नमस्कार अर्गस बिग ब्रेक को आपनको स्वागत करछु म दुर्गा आशीष गोटे गुरुत्वपूर्ण प्रसंग रहिछि जो प्रसंग आपन देखुछन्ति केबे आ क्वेश्चन मार्क एठी जो माने अछन्ति से माने को आपन नियाति जानिछन्ति मंत्री अरुण साहू ये होछन्ति प्रत्युष दिबाकर ये होछन्ति एसडीपीओ आ ये रीना रानी मैडम सेतेबेले चर्चा को आसीथिले जेतेबेले परीर मां को दुर्व्यवहार प्रदर्शन करथिले जहाँ प्रमाण आम देखेलु जोबले आम डिस्कशन रे परीर माँ सौदामिनी मैडम ये अभियोग आनी बार दिन अर्थात परीर श्राद्ध दिन तक उठे नहीं थे आती बारटा छाड़िले थाना एभली कथा कहले शोपरबनी और रीना राणी मैडम जितेबाला आसबे चाहिए खाईपी आसिकी पचराउचरा करेंगे एवं रीना राणी मैडम सस्पेंड होती किंतु राज्य सरकार कारण कौन लिखि ना खाली सस्पेंशन अर्डर कथा लिखिंट आउ एस डीपीओ बाबू कंधमाल बदली कर रिजन लेखाई किंतु रिजन एयापे जेहेतु से परीर माँ को एवं बापा को दुर्व्यवहार प्रदर्शन करिछंती बारंबार आउ एने की अर्गस बारंबार आपणक सामना को आनी राज्यवासी को जनईची जे कोभली भावे मानविकतार सबु सीमा टपी जो दिन श्राद्ध हवा कथा हिंदू रीतिनीति जो दिन आत्मार शांति पाई सद्गति पाई टिके पूजा हवा कथा से पूजा भी करे दिले आज रीना रानी मैडम को एगेन्स्ट सस्पेंड कर किंतु सस्पेंशन टा गोटे आक्शन नुह विरोध में दृढ़ आक्शन यहीं हवा कथा से गोटे माँ को ता झीर आत्मार शांति जो पूजा हवा कथा ताकू करदे ना टे भोग लगे भी देना आउ गोटे बड़ कथा एस आई टी तदंत नहीं कि जो स्टैंड जो प्रश्न उठाई अर्गस जे ये कोर्ट मॉनिटर ना ये कैप्टन मॉनिटर ना ये सरकार को द्वारा गठित एक कथा को खंडन करुथिले नरसिंह मिश्र कांग्रेस नेता किंतु आज से ग्रहण करुछंती प्रश्न उठाउछंती प्रकृत में पुलिस क्षमता नहीं अरुण बोथरा जो कथा प्रकाश मिश्र उठाई जो कथा अर्गस बारंबार उठाइला ए प्रश्न आसला किंतु बड़ कथा ये जो आक्शन कथा कहते राज्य सरकार सस्पेंशन कारण कहतु एवं सस्पेंशन गोटे आक्शन नुह मुसबी आम सहित जोड़ी होती निजे सौदामिनी मैडम जो रीना राणी मैडम तुम सस्पेंड कर रीना राणी मैडम को टे परिचय कर दिंतु सौदामिनी मैडम से किए आभली आपन को निर्यातना सौदामिनी मैडम आज्ञा सी हूँ टाउन थाना आई आई सी सी फास्ट कर झी जहा तो सी खोजा को चेस्टा कले कहपर कि गाँ खोजु गाँ जमार खोजिले तापर से अवहेला करेंगे आम एसपी पाख गल एसपी भी शुणिले दि घंटा आमको बसईदे करोना होगी देखा कले तापर कलेक्टर पाखक गलु पाखे गोटे घंटा बसला कलेक्टर को कहलु कलेक्टर को फोन कलापर जा एसपी देखा कले डग स्क्वाड आसे डग स्क्वाड भी किसी धरले तापर दस दिन टी जहाँ आम सब ठाक कलु से दिन रीना राणी भी फोन करदिन रात आसिक आम सियाड़ देखिकी आसे आम घर गोटे जाए घर के मुझे थी से घर गोटे जाक सर्च कले छात पर भी जा सर्च कले घर ट्रंक चाउल टीण घर अंधी मैंने कंदी फंदी जहाँ थी घर चारिटे से खोजा खोजी कर सर्च कर गले ठीक जो दिन झीर बार हवा कथा बार दिन आसल आमको नौटा बेलू नहीं गले नहीं कि बसईदे से पलैले तलिया अफिसर मैंने से पटितुंड कले कहीं शौच कौन पाई बस तेज कह आम झीर गोटे कम अच्छे आम घर को जीव ना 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 तुम घर को जापर तुम जानवान कि मैडम शोबा टाइम टा सी जी खाए पीबे शोबे तुम पास आसवे तुम से जहाँ चुप हो बस टे शपल भी पार्टी कले कहीं शौच कौन पाई शौच चुप हो बस बेस कथा कर बस मैंने बहुत अबाई हास कह से कहले से दिन गला राति आसे बारटा बेलू छाल पचरा पचरी करके खाली से धमकाउ था सब प्रत्येक कथा पुणी थे आसे आम भाई की आम स्वामी मो हजबैंड को भाई की तबी पुणी नहीं गले सेमती धमका धमकी कले करेन्ट लगेदेबू सक लगेदेबू सत कथा कह ये कह से कह जा कह कि कले पुणी
ଆମ ମଝିଆ ଭାଇ ଆମ ମଝିଆ ଭାଇ ଭାଉଜଙ୍କୁ ତାଙ୍କୁ ନେଇକି ଗଲେ, ଆମ ବଡ଼ ଭାଇଙ୍କୁ ତାଙ୍କ ଆମ ପୁତୁରାଙ୍କୁ ତାଙ୍କୁ ନେଇକି ଗଲେ ବାରମ୍ବାର ଚନ୍ଦ୍ର ଡଙ୍ଗା ଧଙ୍କା କରି ପଚାରିଲେ, ସେ ଆମକୁ ବି ପୁଣି ଥରେ ନେଲେ, ମାନେ ବାରମ୍ବାର ଆମ ଘରକୁ ହିଁ ନେଇକି ଯାଉଥିଲେ ଆଉ ଡଙ୍ଗା ଧଙ୍କା କରି ପଚାରିଲେ କାହାକୁ ନେଲେନି। ତାପରେ ଆମେ ରାଲି କଲୁ, ମାସେ ଟିକେ ରାଲି କଲୁ, ରାଲିରେ ଯୋଉମାନେ ବି ନ ଆସିଲେ ତାଙ୍କ ନାଁ କହୁଛନ୍ତି। ଆପଣ ଘରକୁ ଆସିଲେ, ଜିନିଷପତ୍ର ଫୋପାଡ଼ିଲେ, ଖୋଜାଖୋଜି କଲେ, ଏସବୁ ରୀନାରାଣୀ ମ୍ୟାଡମଙ୍କ ନେତୃତ୍ୱରେ ହେଇଥିଲା। ଆଜ୍ଞା ଆଜ୍ଞା ଆଜ୍ଞା, ସିଏ ତ ନିଜେ ଜୋର ଜବରଦସ୍ତି କରିଥାନ୍ତି, ଏଇଟା ପକା ଏଇଟା ଦେଖି ଏଇଟା ଦେଖି ବୋଲି ଏତେ ଦେଖା ଦେଖି କଣ, ଯୋଉଟା କହୁଛନ୍ତି ନିଜେ ଦେଖିଦେବେ, ନହେଲେ ମତେ କହିଦେଲେ ମୁଁ ଚିରାଚିରି ହରାହରି କରିଦେବି ଦେଖିଦେବେ କଣ ହଉଛନ୍ତି। ତଥାପି ମୁଁ ସବୁ ସପୋର୍ଟ କରୁଛି, ସେ ବାରମ୍ବାର ଛଅ ସାତ ଥର ଆମ ଘରକୁ ଆସିକି ସର୍ଚ୍ଚ କରିଥାନ୍ତି। ଏଇଟା କେତେ ଦିନ, ମାନେ ପରୀଙ୍କର ଦେହାନ୍ତର କେତେ ଦିନ ଭିତରେ ଆସିକି ଏମିତି ଆରମ୍ଭ କରିଦେଲେ ସୌଦାମିନୀ ମ୍ୟାଡମ? ଆଜ୍ଞା, ବାର ଦିନ ତ ଆସିଲେ ନା, ଯୋଉଦିନ ବାହାରିଲା ଦଶ ଦିନ ଠିକ ସେ ଦଶ ଦିନରେ ଆସିକି ସର୍ଚ୍ଚ କରୁଥାନ୍ତି। ପ୍ରଥମେ ଯୋଉ ସାତ ଦିନ ଠିକ ଆଠ ଦିନ ଠିକ ଡଗ୍ ସ୍କ୍ୱାଡ୍ ଆସିଲେ ସେଦିନ ଆସିକି ଫାଷ୍ଟ କରି ଦେଖା ଦେଖି କରି ଗଲେ, ଆଉ ଦଶ ଦିନ ରାତିରେ ସବୁ ପୁରା ଖୋଲିକି ଦେଖିଲେ ସବୁ ଆଡ ବାହାର କରିକି ସିଏ ବସୁନ ନାହିଁ। ବାର ଦିନ ଦିନ ଯାହା ଆପଣ କହୁଛନ୍ତି, ତାପରେ ସୌଦାମିନୀ ମ୍ୟାଡମ ଆପଣ ତ କାକୁତି ମିନତି କରିଥିବେ ଯେ କମ୍ ସେ କମ୍ ଆଜି ମୋ ଝିଅର ଗୋଟେ ବାର ଅଛି, ଆମେ ଘିଅ ଖାଇବୁ, ଡାକିଥିବୁ ଗାଁ ଲୋକଙ୍କୁ, ଭୋଜି ଟିକେ ଦବୁ, ଝିଅ ପାଖରେ ଟିକେ ଭୋଗ ଲଗେଇବୁ, ଏକଥା ତ କହିଥିବେ। ଆଜ୍ଞା, ସେଟା ତ ସେ ଜାଣିଛନ୍ତି, ପ୍ରଥମରୁ ଆମେ କହିଲୁ କି ଆମର କାମ ଅଛି ନା, ତମେ ଯାଇକି ପଳେଇ ଆସିବ କିଛି କଥା ନାହିଁ। ଗଲା ପରେ ସେଠୁ ରଖିଦେଲେ, ରଖିକି ଯାହା ଧମକା ଧମକି କରି ପଚାରିଲେ, ରାତି ବାରଟାରେ ଆଣିକି ଛାଡ଼ିଲେ, ଆଜି ନଗୋଟା ଯାକ ଶୁଣିଲେନି। ଆଜ୍ଞା ଆଜ୍ଞା, ରାତି ବାରଟାରେ ତ ଆମେ ଆଣିକି ଦେଲୁ ନା। ସୌଦାମିନୀ ମ୍ୟାଡମ, ସେ ଥାନା ଭିତରେ ତ ଆପଣଙ୍କ ମନ ତ ମାଆର ମନ ବ୍ୟାକୁଳ ହଉଥିବ ଯେ ଗଲେ ଟିକେ ପୂଜାଟେ କରିବି ଆତ୍ମାର ଶାନ୍ତି ପାଇଁ, ଇଏ ଆମ ହିନ୍ଦୁ ଧର୍ମରେ ଇଏ ରୀତିନୀତି ଅଛି, ଇଏ ରିଚୁଆଲ୍ସ ଅଛି, ଟିକେ ଭୋଗ ଲଗେଇବି, କମ୍ ସେ କମ୍ ଝିଅକୁ ତ ଦେଖିପାରିଲିନି, ଆତ୍ମାର ଶାନ୍ତି ପାଇଁ ଲଗେଇବି, ଏ ପ୍ରଶ୍ନ ତ ମନକୁ ବାରମ୍ବାର ଆସୁଥିବ। ଆଜ୍ଞା, ବହୁତ ଆସିଲା ସେତେବେଳେ, ମତେ ଆଉ ବଞ୍ଚିବାକୁ ଇଚ୍ଛା ହଉନଥିଲା, ସେ ଯେମିତି ପରିସ୍ଥିତି ଥିଲା। କେବଳ କହିବାକୁ ଗଲେ ମୋ ହଜବେଣ୍ଡ ମୋ ପରିବାର ହିଁ ମତେ ସପୋର୍ଟ କରିକି ଆସିଛନ୍ତି ଆଜି ଯାଏଁ। ସେ ଯାହା ହଉ ନା, ଦୂରରେ ଥାନ୍ତି ନା କାହିଁକି, ଆମ ଦେଢ଼ଶୁର ଯାହା ଦେଢ଼ଶୁର କି କି ଆମ ପୁତୁରା ଝିଆରୀ ମାନେ, ସେମାନେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ସପୋର୍ଟରେ ହିଁ ଆମ ଗାଁ ବାଲା ବହୁତ ଜଣ ଅଛନ୍ତି, ଗାଁ ବାଲା ତାଙ୍କ ସପୋର୍ଟରେ, ମୋ ହଜବେଣ୍ଡଙ୍କ ସପୋର୍ଟରେ ମତେ ଟିକେ ଆଶ୍ୱସ୍ତ ମିଳିଛି, ନହେଲେ ମୋର ବଞ୍ଚିବାକୁ ସେତେବେଳେ ଇଚ୍ଛା ହଉନଥିଲି, ଏତେ ଅବାଗିଆ ଲାଗିଲା ଯେ। ସୌଦାମିନୀ ମ୍ୟାଡମ, ସେ ବାର ଦିନ ଦିନ ଆପଣ ତ ନିହାତି ସେଦିନ ଆପଣଙ୍କୁ ପାଣି ଟିକେ ଯାଚିଲେ କି ବସିବା ପାଇଁ ଟିକେ ବିଶ୍ରାମ ନିଅନ୍ତୁ ବା କିଛି କହିଲେ? ହଁ, ପାଣି ମାଗିଲେ ଦେଲେ ପାଣି, କିନ୍ତୁ ଆପଣଙ୍କ ଆଖି ଲାଗିଗଲା ଯେ କଣ କହିଲେ ମ୍ୟାଡମ? ହଁ ଆଜ୍ଞା, ସେ ଆଖି ଲାଗିଗଲା ଯେ କହିଲେ, ଏଠି ଶୋଇପାରିବନି, ଚୁବେଇକି ବସ, କାହିଁକି ଶୋଉଛ, ମ୍ୟାଡ଼ାମ୍ ଆସିଲେ ଆମକୁ ପାଟି କରିବେ, ତମେ ଠିକ ହେଇକି ବସ, ଶୁଆ ଶୁଇ ନାହିଁ, ଜମାରୁ ଶୁଅନି, ସେମିତି ଆମକୁ ଧମକେଇଲେ, ଆମେ ଶୋଇବୁ କ'ଣ? ଆମେ ତ ପୋଲିସକୁ ଦେଖିଲେ ଆଗରୁ ଡରୁ, ତାପରେ ଯେତେବେଳେ ଫାଷ୍ଟ କରି ଆମେ ଯାଇଛୁ ଥାନା, କ'ଣ ହବ କ'ଣ ନାହିଁ ଆମକୁ ଡର ଲାଗୁଛି, ସେତେବେଳେ ବହୁତ ଅବାଗିଆ ଲାଗୁଛି। ତାକି ପାଟି କରିଦେଲା ମାନେ ଆମେ ଚୁବେଇକି ବସିବୁ, ଆଉ କିଛି କହିବାକୁ ବି ଆମ ସାହସ ଜୁଟେ ନା। ନିହାତି ସୌଦାମିନୀ ମ୍ୟାଡମ, ଟିକେ ଆପଣଙ୍କୁ ୱେଟ୍ କରେଇବି। ଇଏ ଇଏ ରୀନା ରାଣୀ ମ୍ୟାଡମଙ୍କ କାରନାମା। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ ଯେ କେବଳ ସସ୍ପେନ୍ସନ୍ ସସ୍ପେଣ୍ଡ, ଏଇଟା ଗୋଟେ ଆକ୍ସନ୍? ଯେଉଁ ମ୍ୟାଡମ୍, ଯେଉଁ IIC ଜଣେ ମାଆଙ୍କୁ ଏଭଳି ବ୍ୟବହାର କରିବେ, ବାର ଦିନ ଦିନ ଉଠେଇ ନେଉଛନ୍ତି, ଦଶ ଦିନ ପଶୁଛନ୍ତି, ସବୁ ଯାଞ୍ଚ ନାଁରେ, ସର୍ଚ୍ଚ ନାଁରେ ସବୁ ଜିନିଷପତ୍ର ଫୋପାଡ଼ି ଦେଉଛନ୍ତି, ସେଥିରେ ତାଙ୍କ ଝିଅର ସ୍ମୃତି ବି ଥିବ, ତାଙ୍କ ଝିଅର ଖେଳଣ୍ଡାଟେ ବି ଥିବ, ତାଙ୍କ ଝିଅର ଡ୍ରେସ୍ ପତ୍ର ବି ଥିବ, ସବୁ ଫୋପାଡ଼ି ଦେଲେ, କିଛି ଶୁଣିଲେନି, ଦୟା ମାୟା ମାନବିକତା ସବୁ ଭୁଲିଗଲେ, ଯେମିତି ଇଏ ଗୋଟେ ଅପରାଧୀ। ଆଜ୍ଞା, ଛୋଟ ଝିଅଟିର କେତେ ଜିନିଷ ଥିବ, ହାତ ଲେଖାକୁ ପଢ଼ୁଥିଲେ ସୌଦାମିନୀ ମ୍ୟାଡମ, ଖେଳନା ଥିବ, ତାଙ୍କ ସ୍ମୃତିକୁ ସେଇଠି ରଖିଥିଲେ, ସବୁ ଫୋପାଡ଼ି ଦେଲେ, ସେତିକିରେ ମନ ଶାନ୍ତି ହେଲାନି, ବାର ଦିନ ଦିନ ଆସିକି ଉଠେଇ ନେଲେ। ଆଜ୍ଞା, ହିନ୍ଦୁ ଧର୍ମରେ ଇଏ ରିଚୁଆଲ୍ସ ଅଛି ଯେ ଆତ୍ମାର ଶାନ୍ତି ପାଇଁ ପୂଜା ଟିକେ କରିବ, ଭୋଗ ଟିକେ ଲଗେଇବ, କିଛି କରେଇବା ପାଇଁ ଦେଲେ ନାହିଁ, ଆହୁରି ଆଖି ଟିକେ ମାଆର ଲାଗିଗଲା। ଆଜ୍ଞା, ତିନି ଦିନ ଚାରି ଦିନ ହେଲା ଭୋକିଲା ଥିଲା, ତାର ଗୋଟିଏ ବୋଲି ଝିଅ ଚାଲିଯାଇଛି, ତାକୁ ନୃଶଂସ ଭାବେ ହତ୍ୟା କରିକି ଫୋପାଡ଼ି ଦିଆଗଲା, ଆଖି ଟିକେ ଲାଗିଯିବନି? ଆଖି ଲାଗିଗଲା ଯେ ଅପରାଧ କରିଦେଲା, ସେତିକି ବି କରିବା ପାଇଁ ଦେଲେନି, ରାତି ବାରଟାରେ ଛାଡ଼ିଲେ। ଏବେ ଆପଣ ଡିସାଇଡ଼ କରନ୍ତୁ, ଆପଣ କୁହନ୍ତୁ।
हाशटैग लेखिकी परी जस्टिस फॉर परी रे आपण कोंतु जे रीना राणी मैडम को सस्पेंशन जथेष्ट कि से तो जेल रे भर्ती हवा कथा जो काम से करछंती गोटे माँ को तार रीतिनीति करने दे रिचुआल्स करने दे ये ठू बड़ अपराध आउ कौन हो पारे आम सहित तो सरपंच सौम्यरंजन प्रधान जोड़ी होती जे परी आंदोलन को आग को बढ़ाते सौम्यरंजन ये बड़ कथा हो जो कथा आप बारंबार उठाते जो मैंने लोकाल पुलिस अच्छा जदि से रे तदंत निरपेक्ष केमती हम आज सस्पेंड कर रीना राणी मैडम को आउ जो एस डी पी को ट्रांसफर करूँ से जो कांड करा कौन गोटे कार्यानुष्ठान सौम्यरंजन दुर्गाशीष भाई मु प्रथम कही रखी जे एक्चुअली लोकल पुलिस जो आज जदि परी न्याय न पाइला केवल ये लोकल पुलिस जो लोकल पुलिस रे रीना राणी मैडम को सस्पेंड करा गला एटा गोटे बाहा नवा कथा जो जो भलिया भाव रे ये प्रहसन करिछंदी माने ए रीना राणी मैडम कहा को रिपोर्ट करंदी एसडीपीओ को एसडीपीओ कहा को रिपोर्ट करंदी एसपी को ए समस्त सका गोटे कॉल जाए ग्रुप कॉल क्राइम रिपोर्ट रिव्यू करती तो ये सब जो रीना राणी मैडम को इंस्ट्रक्शन दिया जाए एसडीपीओ आईआईसी एम गोटे टीम थाए ये तदंत करने तेज प्रमोशन करागला एटा तो मुझे कहे एसडीपीओ को यू बदली करागला एक्शन निगला प्रमोशन दिगला आईआईसी मैडम को सस्पेंड तो मुझे मानते भावी गोटे आक्शन कहीं जेल दबाटा निहत दरकार सहित सब मुख्य आसामी मुख्य अपराधी जदि कहुए ये हत्याकारी को जदि किए लुचौ थाए सी हूँ आम एसपी प्रत्युष दिवाकर कहीं सीए महाशय प्रतिदिन प्रतिमास क्राइम रिव्यू करती ताले रिव्यू करने सहित एमाने कौन करुछंती तार तदारख करुछंती भितरे काहीकि एते बड़ जघन्य हत्याकांड हला ए सब को से बाहर करी पारलेनी खाली परी नुहे परी भलिया ए पाखापाखी आपण गणमाध्यम परेषण कर खंडपड़ार अच्छी आहुरी अनेक पंचायत अच्छी तो से गुड़ा को यांकर कौन पाई दायित्व नौ नहांती से मानको न्याय प्रदान कारण कौन एथिपाई जे ए लोक माने होचंती गरीब लोक एमानको साहाज्य करिया किए आसंती नाही एमानको कथा किए सुनंती नाही थरे एफआईआर दबो कहि देबे तदंत चली आपण जातु दि थर तीन थर एमाने दौड़े कहीं एमाने जीवन जीविका कोठी जाई की काम कले एमाने बंचिबे एमाने काम छाड़ी की आसे की पुलिस द्वारा छिड़ा हेई परिबे नै पुलिस को पैसा देई परिबे नै पुलिस बहन जीवा पई पैसा दबाकू पड़े एटा मध्य आपण गणमाध्यम रे जानी रखिबा दरकार एठी एमाने एई भले भाव रे कदर्ज सिस्टम करिछन यांकर व्यवहार एते कदर्ज मु 4 वर्ष देखो 4 वर्ष भितरे पुलिस सहित पूरा निबिड़ता भाव रखिजी एते व्यवहार एते खराब व्यवहार एमाने करंती माने कहिले न सरे आपणकु कहि रखुची एई जस्ट गत काली पूर्व दिन आमर जो शेड्यूल का साइट अच्छी जदुपुर से माने विरोध करते पुलिस को कारण कौन जानते जो सदर पुलिस को विरोध करिवार कारण हला सदर पुलिस अनेक मिछ मामला पॉलिटिकल लोकंकर द्वारा परिचालित होई ए रीना राणी मैडम माने आदेश रे अनेक मिछ मामला ए हरिजन लोक मान रे केस कर परवर्ती मुहूर्त में चोर डकायत भाया से व्यवहार करती बाबुली नायक थाना चलाउथिले आउ रिमोट रहुथिला मंत्री अरुण साहू को हाथ में कारण मंत्री अरुण साहू सुपारिश करुथिले को थाना रे को आईसी हबो 10 थर 12 थर चिट्ठी भी लिखिछंती तार प्रमाण भी सामना को आसुची अर्थात रिमोट कंट्रोल मंत्री अरुण साहू को हाथ में प्रत्युष दिवाकर ए घटना को चापी देवाई प्रचेषा करिछंती जहार प्रमाण भी रही बारंबार निर्यातना दौंती जो कथा सौम्यरंजन कहते गरीब बोली ता झीर बार भी करने दबनी टी जो रिचुआल्स अच्छी से आत्मार शांति पूजा टीए भी करने दबना ए ए अधिकार ए साहस देला किए आप रीना राणी मैडम आप गोटे माँ गोटे माँ रुदय को चिन्ह पारे बुझी पारे उठे ने आप खाई पी कि शोकि आसिले आँटी आखि टी लगला जे आपको गाड़ी कले आप स्टाफ प्रत्युष दिवाकर बाबू ये आपण मो पुलिस से माँ टी जैक राति बारटा छाड़ू से कौन क्रिमिनाल आप दोषी सजाऊँ अनंत महांती आम सहित जोड़ी होती सुक्त महांती बड़ कथा हूँ रीना राणी मैडम जहाँ कथा एवं शुणुते सौदामिनी मैडम कहते कि भाव टर्चर कराई किंतु सस्पेंशन जथेष कि ना बांधिबा कथा
ଦୁର୍ଗାଶିଷ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ କିଛି କଥା ରଖିବି ଯେ ସୌଦାମିନୀ ମ୍ୟାଡ଼ାମ ଯେଉଁ କଥା ରଖୁଥିଲେ ମା ହିସାବରେ ସେ ସବୁ ଘଟଣାକୁ ସହ୍ୟ କରିଛନ୍ତି, ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦଉଛି ଏବଂ ଅତି ଦୁଃଖ ଯନ୍ତ୍ରଣାଦାୟକ ସେ ସମୟ ଏବଂ ସେ ଯୋଉ ଘଟିଛି ତାଙ୍କ ସହିତ ବିତିଛି। ତା ସହିତ ଯିଏ ସାର୍ କହୁଥିଲେ ବର୍ତ୍ତମାନ ସୌମ୍ୟରଞ୍ଜନ ବାବୁ, ମାନେ ବାସ୍ତବରେ ଜଣେ ମହାନ ବ୍ୟକ୍ତି, ତାଙ୍କରି ପ୍ରୟାସରେ ଆଜି ଏତେ ବଡ କଥା ଆସିଲା। ଆଉ ସୌମ୍ୟରଞ୍ଜନ ବାବୁଙ୍କ ବକ୍ତବ୍ୟ ଯାହା ଥିଲା, ଯାହା କଥା ରଖୁଥିଲେ ସମାଜରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର ଅନେକ ଥାନାର ବାସ୍ତବ ଚିତ୍ର ରଖୁଥିଲେ। ଆଉ ସୌଦାମିନୀ ମ୍ୟାଡମ ଥାନାରେ ଯାହା ପାଇଛନ୍ତି ବ୍ୟବହାର, ତାହା ଓଡ଼ିଶାର ଅନେକ ଥାନାର ବ୍ୟବହାର। ତାପରେ ଆପଣଙ୍କ ପ୍ରସଙ୍ଗକୁ ମୁଁ ଆସିବି। ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ଯେ ଯାହାକି ନିଲମ୍ବନ, ଆଜ୍ଞା ନିଲମ୍ବନ ହେଲା ସରକାରୀ କର୍ମଚାରୀମାନଙ୍କ ପାଇଁ ବେଳେବେଳେ ଆଶୀର୍ବାଦ ଥାଏ। ବର୍ତ୍ତମାନ ରୀନାରାଣୀ ମ୍ୟାଡାମଙ୍କୁ ନେଇ କୋଉଠି ଥୋଇବେ ଆପଣ ଦେଖନ୍ତୁ, ତାଙ୍କରି ଘର ପାଖରେ ଥୋଇବେ ନହେଲେ ଅତି ନିକଟରେ ତାଙ୍କର ଯାହା ସୁବିଧା ଥିବ ସେଠି ନେଇକି ଥୋଇବେ। ଆଉ ଯାହାକି ଏସ୍ଡିପିଓ କଥା କହିବେ, ସେ ଏସ୍ଡିପିଓଙ୍କୁ ନେଇକି ବଦଳି କଲେ ପ୍ରମୋସନ କଥା କହୁଥିଲେ ସୌମ୍ୟରଞ୍ଜନ ବାବୁ, ମୁଁ ସେଥିରେ ସମ୍ପୂର୍ଣ୍ଣ ରୂପେ ଏକମତ। ଏବଂ ଏଭଳି କାର୍ଯ୍ୟାନୁଷ୍ଠାନ ଏକ କାର୍ଯ୍ୟାନୁଷ୍ଠାନ ନୁହେଁ, କିନ୍ତୁ ଯାହା ହେଉ ନା କାହିଁକି ଏକ ଆଂଶିକ ବିଜୟ ବୋଲି ମୁଁ କହିବି ଗଣତନ୍ତ୍ରର ଏବଂ ଜନମାନଙ୍କର। ତା ସହିତ ସର୍ବୋପରି ଯୋଉଟାକି ଲୋକଙ୍କର ଭରସା ବିଶ୍ୱାସ ରହିଛି ଚତୁର୍ଥ ସ୍ତମ୍ଭ ବୋଲି ଗଣମାଧ୍ୟମର, ଏବଂ ଅନେକ ଗଣମାଧ୍ୟମ ଏହାକୁ ଅଣଦେଖା କରି ଚାଲିଥିଲେ ମଧ୍ୟ ଅର୍ଗସ ବାରମ୍ବାର ଏଇ କଥାକୁ ପରିକୁ ନ୍ୟାୟ ଦେବା ପାଇଁ ତାର ସଂଗ୍ରାମ ଜାରି ରଖିଛି। ଆଉ ସେଇ ସଂଗ୍ରାମ ଜାରିର ଏକ ଅଂଶବିଶେଷ ବୋଲି ଆଜି ମୁଁ କହିବି, ଏବଂ ଏହା ଏକ ଧର୍ମର ବିଜୟର ଅଂଶବିଶେଷ। କିନ୍ତୁ ପ୍ରତ୍ୟୁଷ ଦିବାକର ବାବୁ ଗଲେ କୁଆଡେ, ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ହବ କେତେବେଳେ? ଖାଲି ଏଇ କଥା ଦୁର୍ଗାଶିଷ ବାବୁ ନୟାଗଡ଼ର କଥା ନୁହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି ଛାତିଥରା କଥା କହିବି, ଯୋଉ କଥା କି ବ୍ରହ୍ମପୁର, ମାନେ ଯୋଉଟାକି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏସ୍ପିଙ୍କ ଅଧୀନରେ ନୂଆଗାଁ ଥାନା ଅଧୀନରେ ରହି ଘଟିଥିବା ପ୍ରମୋଦିନୀ ହତ୍ୟାକାଣ୍ଡ। ପ୍ରମୋଦିନୀ ହତ୍ୟାକାଣ୍ଡର ଯାବତୀୟ ଚିତ୍ରକୁ ବି ଦିଗ ପରିବର୍ତ୍ତନ କରିବାରେ କେ ନୂଆଗାଁ ଆଇଆଇସିଙ୍କ ହାତ ଯଥେଷ୍ଟ। କାଲି ବହୁ କଥା ପରେ ସେଠାକାର ଡିଆଇଜି ଯାଇଛନ୍ତି ଏବଂ ବ୍ରହ୍ମପୁର ଏସ୍ପି ଯାଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ପୋଲିସ ବିଭାଗରେ ରଖିବାକୁ ଚେଷ୍ଟା କରିବି ଯେ କେ ନୂଆଗାଁ ଆଇଆଇସିଙ୍କ କାର୍ଯ୍ୟାବଳୀ କିଏ ଅନୁସନ୍ଧାନ କରୁଛନ୍ତି ତ? କେ ନୂଆଗାଁ ଆଇଆଇସିଙ୍କୁ ସେଠୁ ବଦଳି ନ କରି ପ୍ରମୋଦିନୀଙ୍କୁ ନ୍ୟାୟ ଦେବା ପାଇଁ ଯଦି ଏସ୍ପି ଅଣ୍ଟା ଭିଡୁଛନ୍ତି, ଡିଆଇଜି ଅଣ୍ଟା ଭିଡୁଛନ୍ତି, ତାହେଲେ ତାହା ଏକ ଭୁଲ ଧାରଣା ବୋଲି ମୁଁ କହିବି। ଏ ପ୍ରମୋଦିନ ପ୍ରସଙ୍ଗକୁ ବି ଆମେ ଉଠେଇଛୁ, ଆଜି ବି ଏ ପ୍ରସଙ୍ଗ ଉଠେଇଛୁ, ତାଙ୍କ ମାଙ୍କୁ ରଖିକି ଆମେ ଲାଇଭ କରାଉଥିଲୁ, ଆପଣ ବି ଆମ ସହିତ ବିଭିନ୍ନ ସମୟରେ ଯୋଡ଼ି ହେଇଛନ୍ତି। ଶ୍ରୀକ୍ତ ମହାନ୍ତି ଯୋଉ କଥା କହୁଥିଲେ ଅର୍ଗସ ପ୍ରଥମରୁ, ଇଏ ଆମର ଦାୟିତ୍ୱ ଏବଂ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ପରୀର ମାଙ୍କ ସହିତ, ବାପାଙ୍କ ସହିତ ଏବଂ ସୌମ୍ୟରଞ୍ଜନ ଯୋଉ ଆନ୍ଦୋଳନ ଚଳେଇଥିଲେ ତା ସହିତ ରହିଥିଲୁ। ସୌଦାମିନୀ ମ୍ୟାଡମ ଆପଣଙ୍କ ପାଖକୁ ଆସିବି, ଇଏ ତ 12 ଦିନର ଅତ୍ୟାଚାର କଥା କହିଲେ, ତାପରେ ଅତ୍ୟାଚାର ବି ବନ୍ଦ ହେଲାନି। ସେ ଇନ୍ସିଡେଣ୍ଟ କୁହନ୍ତୁ, ଯେଉଁଦିନ ହଠାତ୍ ଆପଣଙ୍କୁ ତ ଆଟାକ୍ ହେଲା, ଆପଣ ଯାଇକି ମାଙ୍କ ଘରେ ରହିଲେ, ବାପାଙ୍କ ଘରେ ରହିଲେ, ରାତି ଭୋରୁ ଆସିଲେ ପୁଲିସ, ରୀନାରାଣୀ ମ୍ୟାଡ଼ାମ ସେଇଠି ଥିଲେ ସେଇ ଫୋର୍ସରେ, କ'ଣ କ'ଣ ହେଲା ସେଦିନ ଘଟଣା ଟିକେ କୁହନ୍ତୁ, ଦର୍ଶକ ଟିକେ ଜାଣନ୍ତୁ ରୀନାରାଣୀ ମ୍ୟାଡ଼ାମଙ୍କ କାରନାମା। ଆଜ୍ଞା, ସେଦିନ ଆମେ ଶୋଇଛୁ, ସେ 4 ରାତି ହବ, ମୁଁ ଠିକରେ ଟାଇମ ଦେଖିନି, କିନ୍ତୁ ବହୁତ ଅନ୍ଧାର ଥିଲା। ହଠାତ୍ ପାଟିତୁଣ୍ଡ ଶୁଣାଗଲା, କ'ଣ ହେଲା? ମୁଁ ଉଠିକି ଆସି ଦେଖିଲା ବେଳକୁ ଘର ଭିତରେ ପୋଲିସ ଭର୍ତ୍ତି ଅଛନ୍ତି। ସେ ଦାଣ୍ଡପଟୁ ଆସିଛନ୍ତି ଚାହିଁବ ପୋଲିସ ସିଭିଲ ପୋଷାକରେ, ଆଉ ବାରିପଟୁ ଆସିଛନ୍ତି ପୋଷାକ ପିନ୍ଧିକି। ଯାହା ସେଠୁ ଶୁଣିଲେକି ସେ କବାଟକୁ ଗୋଇଠା ମାରିକି ଆସିଛନ୍ତି, ଘର ଭିତରେ ବସିଛନ୍ତି। ମୋ ବୋଉକୁ ବି କୁଦି ଦେଇଛନ୍ତି, ମୋ ବୋଉର ଗୋଡ଼ ବି ଫୁଲିକି ଥିଲା। ଆଉ ଆମକୁ ଡାକିଲେ କି ଚାଲ ତମକୁ ଥାନା, ଆରେ କ'ଣ ହେଇଛି ନା, ହଁ ତମକୁ ଥାନାକୁ ଡକା ହେଇଛି, ଚାଲ। କହିଲେ କଣ ପାଇଁ ଡାକିଛନ୍ତି? ନା ତମେ ଚାଲ ପରା। ମୁଁ କହିଲି ଯିବୁ, କଣ ହେଇଛି କହୁନାହାନ୍ତି? ନା ତମେ ଚାଲିଲ, କଣ ହେଇଛି, କଣ ଦରକାର ତମର? ତମେ ସେନାକୁ ଚାଲ, ଲୁଗାପଟା କିଛି ପିନ୍ଧିବା ଦରକାର ନାହିଁ, ସେମିତି ଚାଲ। ଏମିତି ଜୋର ଜୋର ବସି ମୋ ହଜବେଣ୍ଡ କହୁଛନ୍ତି, ଆରେ ଚାଲେ, ଏତେ ପିନ୍ଧୁଛୁ, ଏତେ ପିନ୍ଧା ପିନ୍ଧି କରିବା ଦରକାର ନାହିଁ, ଚାଲ ଏମିତି ଲୁଗି ପିନ୍ଧି, ଚାଲ ଲୁଗି ପିନ୍ଧି, ଚାଲ ଚାଲ। ଏମିତି ମାନେ ଫୋ ଫୁଆ ରେର ଯେତିକି ଭାଷା ସେ କହିଲା ଲେଖି କହିଛନ୍ତି, ସେ ଯୋଉ ତାଙ୍କର ସବ୍ ଇନ୍ସପେକ୍ଟର ବେହେରା ଥିଲେ, ସେ ବହୁତ, ସିଏ ତାଙ୍କର ଆଉ କେତେ ଜଣ ତଳିଆ, ସେ ପାଟିତୁଣ୍ଡ ବସିଲେ, ସେଠି ରୀନାରାଣୀ ମ୍ୟାଡମ ବି ଆସିଲେ, ସେ ଆସିକି କହୁଥିଲେ ଚାଲ ଚାଲ ତମେ ଚାଲ, କଣ ହେଇଛି ବାରବାର ମୋତେ? ମୁଁ କହିଲି ହଁ ହଉ ଯିବୁ, ଯାଉଛୁ।
ମୋ ବାପା ଗୋଟେ ମୋବାଇଲରେ ଫୋନ କରିବାକୁ ବସିଲେ କହିଲେ ମୁଁ କହିଲି ହଁ ହଉ ନେବେ ଯଦି ନିଅନ୍ତୁ ମୁଁ ଟିକେ ଫୋନ କରି ପଚାରୁଛି କଣ ପାଇଁ ନେଉଛନ୍ତି। ସେ ତାଙ୍କ ମୋବାଇଲଟାକୁ ଭିଡ଼ିକି ଫୋପାଡ଼ି ଦେଲେ। ଯୋଉ ବେହେରା ଅଛନ୍ତି ସବ ଇନ୍ସପେକ୍ଟର ସେ ଦିନାନାରୀ ମ୍ୟାଡ଼ାମ କହିଥିବେ ସେ ତାଙ୍କ ମୋବାଇଲଟାକୁ ଧରିକି ଫୋପାଡ଼ି ଦେଲେ। କଣ ପାଇଁ ଫୋପାଡ଼ିଲେ ନା କେତେ ଫୋନ କରୁଛୁ ଏ ମୋବାଇଲ ଫୋପାଡ଼ିବିନି କହି ଫୋପାଡ଼ିକି ଦେଇକି ତାଙ୍କ ଆମେ ଏଠୁ ହଜବେଣ୍ଡ ବାଜିଲେ କଣ ହେଇଛି ଆଜ୍ଞା କଣ ପାଇଁ ଡାକୁଛନ୍ତି ନା ତମେ ଚାଲ ପରା କହୁଛି ଥାନାକୁ ଚାଲ ଆମକୁ ନେଇକି ଗଲେ। ତାପରେ ଗାଡି ବସିକି ଗାଁ ଗୋଟା ଯାକ ଗୋଟେ ରାଉଣ୍ଡିଂ କରିକି ଚାରିଆଡ଼େ ଲୋକଙ୍କୁ ଦେଖେଇ ହର୍ନ ମାରିକି ଅଧାରାତିରେ ବାହାରକୁ ବି ତାଙ୍କର ପୋଲିସ ସିଭିଲରେ ଯୋଉ ଲୋକ ଯୋଉ ପୋଲିସ ପୋଲିସ ଡ୍ରେସ୍ ଅଛନ୍ତି ସେ ବାହାରକୁ ବାହାରିକି ସାଇକେଲ ଗୁଡାକ ଆଡ଼େଇକି ତାଙ୍କେ ମାନେ ଗୋଟେ ଦେଖେଇକି ଏମିତି ଲୋକଙ୍କୁ ଦେଖେଇବେ କି ଆମେ ଏମିତି ପୋଲିସ ଆସିଛୁ ଅପରାଧିକି ଗିରଫ କରିକି ନେଇଛୁ ଗୋଟେ ଆମକୁ କେମିତି ବଦନାମ କଲେ ଆମେ କେମିତି କେସ୍ଟା ଉଠେଇଦେବୁ। ସେ ଏମିତି ଏଇ ପ୍ରେସରରେ ହିଁ ଆସିଥିଲେ ଜୋର ଜବରଦସ୍ତି କରିକି ନେଇକି ଗଲେ ଆମକୁ ନେଇକି ଥାନାରେ ବସେଇ ଦେଲେ। ଆଉ କିଛି ପଚରା ନାହିଁ ଜଣା ନାହିଁ କିଛି ନାହିଁ ସେଠୁ 12:11 ବେଳକୁ ଆମକୁ ନେଇଗଲେ ଏସ୍ପି ଅଫିସରେ। ଏସ୍ପିଙ୍କ ପାଖକୁ ଆଉ ନେଲେନି କି ଦେଖା କଲେନି। ଆଡିସନାଲ ଏସ୍ପି ସାର୍ ମୋ ହଜବେଣ୍ଡକୁ ଯାହା ପଚରା ପଚରି କଲେ ତାପରେ ସେ ଯୋଉ ଆଡିସନାଲ ଏସ୍ପି ମ୍ୟାଡାମ୍ ଅଛନ୍ତି ସିଏ ମତେ ପଚାରିଲେ ମତେ ମାନେ କହିଲେ କି ତମେ କଡ଼େ ମିଟିରେ କହିବନି କିଛି କହିବନି କଣ ମତେ କହୁଛ ମୁଁ ତାକୁ ଆରେଷ୍ଟ କରିବିନି। ମୁଁ କହିଲି କହୁ ନାହାନ୍ତି ତ ଦୋଷୀ ନା ନାହିଁ ତମ ଭାଇ କହୁଛି ତମ ଭାଇ ନା ଦିଅ ବାରମ୍ବାର ସେ କହୁଛନ୍ତି ତମ ଭାଇ କହୁଛନ୍ତି। ତାପରେ କହୁଛନ୍ତି ହଉ ତମେ ଯାହାକୁ କହୁଛ ବାବୁଲି ନାୟକ ମୁଁ ବାବୁଲି ନାୟକ କୋର୍ଟ ଫୋର୍ଟରେ କରିଦେବି ସିଏ ଯଦି ଦୋଷୀ ନ ବାହାରିଲା ତମକୁ ତାହେଲେ କୋର୍ଟ ଫୋର୍ଟରେ କରିଦେବି। ମୁଁ ଦୋଷୀ ଚେଷ୍ଟା କଲେ ଆପଣ ଚେଷ୍ଟା କରିବେ ସେ ଦୋଷୀ କେମିତି ତା ବିରୁଦ୍ଧ ପ୍ରମାଣ ବାହାର କରିବା ପାଇଁ କାହିଁକିନା ସେ ଦୋଷୀ ଅଛି ନା ଯଦି ଚେଷ୍ଟା କରିବେ ଦୋଷୀ କି ନାହିଁ ତାହେଲେ ନିଶ୍ଚିତ ଭାବେ ବାହାର କରିପାରିବେ। ଆଉ ଆମେ କଣ ଦବୁ ନା ତମେ ଯାହା ଆଖି ଦେଖିବା କଥା କହ ଆମେ କହିଲେ ଆମେ ତ ଆଖିରେ ଦେଖିନୁ ଯାହା ଯେମିତି କହିଛନ୍ତି କିନ୍ତୁ ଆମେ ସନ୍ଦେହରୁ ସବୁଆଡୁ ସନ୍ଦେହରୁ ତାର ପ୍ରକୃତିରୁ ଆମେ ଜାଣିଗଲୁ କି ସେ କେମିତି କଣ କରୁଛି କଣ ନାହିଁ। ଲୋକ ବି କହୁଛନ୍ତି ସବୁ କଥା ନା ଲୋକଙ୍କୁ କୁହ ଆସି କେତେ କହିବ କଣ ପ୍ରମାଣ ବାହାର କରନ୍ତୁ ଆମେ ନା ନହେଲେ ତମ କୋର୍ଟ ଫୋର୍ଟରେ କରିଦେବୁ କାହାକୁ ମିଡ଼ିଆ ଫିଡ଼ିଆ କିଛି କହିବନି ଚୁପ ହେଇକି ରହ ପାଟି ଫିଟେଇବନି ତମେ ମ୍ୟାଡ଼ାମ କହୁଥିଲେ। ତାପରେ ଆଜ୍ଞା ରିନା ରାଣୀ ମ୍ୟାଡାମ ତ କହିଲେ କହିଲେ ଆମେ ଦୋଷୀ ଆମେ ଦୋଷୀକି ଧରିବୁ ତମେ ଆମର କଣ କରୁଛ ଯାହା କର ଆମେ କହିଲା ନଦେଲେ କି ଆମେ ଦେଇଦେବୁ ନା ଆମେ ଦବୁନି ତମେ କାଇଁ ଆମଠୁ ଛଡ଼େଇକି ନଉନ ଆମେ କଣ ଦେବୁ ଆମେ ଦବୁନି କି ଆମେ ଧରିବୁନି ତମେ ଯାହା କରୁଛ କର ସେ ତାଙ୍କ ଆଡ଼େ ଏମିତି କହିଛନ୍ତି। ଆଉ ଯୋଉଦିନ ଆପଣଙ୍କୁ ଭୋରୁ 4ଟାରେ ଉଠେଇକି ନେଲେ ରିନା ରାଣୀ ମ୍ୟାଡାମ ଥିଲେ ଆଉ ସେମାନେ ଗାଁ ସାରା ଆପଣଙ୍କୁ ବୁଲେଇଲେ। ଆଜ୍ଞା ଆଜ୍ଞା ସେ ଘରକୁ ଆସିଥିଲେ ସେ ଥିଲେ ନିହାତି। ସୌଦାମିନୀ ମ୍ୟାଡମ ଆପଣଙ୍କ ପାଖକୁ ମୁଁ ଆସିବି କିନ୍ତୁ ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ ଗୋଟେ ମାଆର ତା ଝିଅକୁ ସିଏ ହରେଇଛି ଗୋଟେ ବାପା ତାର ଅଳି ଅଳି ଝିଅକୁ ହରେଇଛି ପରି ଆଜ୍ଞା 5 ବର୍ଷର ଝିଅଟିଏ ତାକୁ ହତ୍ୟା କରିକି ଫୋପାଡ଼ି ଦେଲେ ସେମାନେ ଲଢ଼େଇ କରୁଛନ୍ତି ଯେ ତାଙ୍କ ଝିଅକୁ ହତ୍ୟାକାରୀକୁ ଧର କିନ୍ତୁ ଏଠି ପ୍ରତ୍ୟୁଷ ଦିବାକର ଆଣ୍ଡ ଟିମ୍ କ'ଣ କରୁଛନ୍ତି ଆପଣ ଶୁଣିଲେ ତ ଏ ରିନା ରାଣୀ ମ୍ୟାଡମ ଇଏ ସେ କରିତ୍କର୍ମା ମ୍ୟାଡମ ରିନା ରାଣୀ ମ୍ୟାଡମ ସେ କ'ଣ କଲେ ତାଙ୍କ ଟିମ୍ ସହିତ ଗଲେ ଭୋର 4ଟାରୁ ଗୋଇଠା ମାରିକି ଘରେ ପଶିଲେ ସୌଦାମିନୀ ମ୍ୟାଡମ ଆଉ ଅଶୋକ ବାବୁ ଯିଏ ପରୀର ବାପା ମା ଯେଉଁମାନଙ୍କୁ ମାଡ଼ ମାରିଲେ ବାବୁଲି ନାୟକ ଆଉ ତାର ଲୋକମାନେ ବୋଲି ଯାଇକି ଶ୍ୱଶୁର ଘରେ ଥିଲେ ତାଙ୍କୁ ଉଠେଇକି ଆଣିଲେ ମୋବାଇଲ ଭାଙ୍ଗିଦେଲେ ଆଉ ତାଙ୍କୁ ଗାଡ଼ିରେ ବସେଇକି ଗାଁ ସାରା ବୁଲେଇଲେ ତାଙ୍କୁ ଅପରାଧୀ ସଜେଇଲେ ଇଏ କ'ଣ ମୋ ପୋଲିସର ଏକ୍ଜାମ୍ପଲ। ଆଜ୍ଞା ବାପା ମା ସେମାନେ ତାଙ୍କ ପିଲାକୁ ହରେଇଛନ୍ତି ତାଙ୍କ ହୃଦୟ ତ କାନ୍ଦୁଥିବ ପରି ପାଇଁ ଏବେ ଆପଣ ବି ତାଙ୍କୁ ଏମିତି ମାନସିକ ନିର୍ଯାତନା ଦେଉଛନ୍ତି ଗାଁ ଗାଁ ବୁଲେଇକି ବଦନାମ କରାଉଛନ୍ତି ଯେମିତି କରୁଛନ୍ତି ଯେ ସେମାନେ କ୍ରିମିନାଲ ତାହେଲେ ପ୍ରତ୍ୟୁଷ ଦିବାକରଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ ହେବ ନାହିଁ। ପ୍ରତ୍ୟୁଷ ଦିବାକର ଯଦି ଅଡ଼ିଓ ଅଛି ଟିକେ ଶୁଣନ୍ତୁ ମୁଁ ସେଇଦିନ ହିଁ ଫୋନ କରିଥିଲି ଯେଉଁଦିନ ପରୀର ବାପା ମାଙ୍କୁ ଉଠେଇ ନେଇଥିବାର ଅଭିଯୋଗ ଆସିଲା ମୁଁ ସେଇଦିନ ପ୍ରତ୍ୟୁଷ ଦିବାକରଙ୍କୁ ଫୋନ କରିଥିଲି। ପ୍ରତ୍ୟୁଷ ଦିବାକର ଯେଉଁ ବିତଣ୍ଡା ଯୁକ୍ତି କଲେ ଦୟାକରି ଯଦି ଅଛି ଟିକେ ଶୁଣନ୍ତୁ ନହେଲେ ପରବର୍ତ୍ତୀ ସମୟରେ ଆସିବେ ଅଛି କି ଆପଣଙ୍କ ପାଖରେ ଯଦି ଟିକେ ଶୁଣନ୍ତୁ। ସେମାନେ ତ କିଛି କହୁନାହାନ୍ତି ସେମାନେ ତ ମୋ ପାଖକୁ ଭେଟ କରୁଥିଲେ କିଛି କହିଲେ ନାହିଁ। ଆପଣ ତାଙ୍କୁ କେତେବେଳେ ଆଣିଛନ୍ତି ତାଙ୍କୁ ଇନକ୍ୱାରୀ ପାଇଁ ତାଙ୍କୁ ସାର କେତେବେଳେ ଆଣିଥିଲେ ଆପଣ ରାତି 3ଟାରେ ଉଠେଇକି ଅଣାହେଇଛି ବୋଲି ସେମାନେ ନିଜେ କହୁଛନ୍ତି ସେ ବି କହୁଛନ୍ତି ଆପଣ ତାଙ୍କୁ କିଛି କହିଲେ ନାହିଁ ମତେ ତ କିଛି କହିଲେ ଆପଣ କେମିତି କହିଲେ ମୁଁ ବୁଝିପାରୁ ନାହିଁ। ସେ ତ ସାର ବାଇଟ ଦେଇଛନ୍ତି ତାଙ୍କ ଘର ଲୋକ ଆମେ ମନରୁ କାଲି ତ କେମିତି ବାଇଟ ଦେଇଛନ୍ତି ମୁଁ ବୁଝିପାରୁ ଆପଣଙ୍କୁ କେମିତି ବାଇଟ ଦେଉଛନ୍ତି ଅର୍ କାହାର କଥା ବାଇଟ ଦେଲେ ନାହିଁ
କାହାକୁ ସାର୍ ଦେଲେ ନ ଦେଲେ ସେଇଟା ତ ଆମେ ସାର୍ ଜଣଙ୍କର ଜଣେ ଝିଅକୁ ମର୍ଡର ହେଇଛି ତ ସେଇଟା ତ ଖବର କଭର କରିବା ଆମ ଦାୟିତ୍ୱ ନା ଅନ୍ୟ ମାନେ କଣ କରୁଛନ୍ତି ନ କରୁଛନ୍ତି ସେଟା ତାଙ୍କ ଉପରେ ଡିପେଣ୍ଡ କରେ ନା ସାର୍ ଥୋଡି ନା ଆମ ଆମେ କଣ କରିବୁ ନ କରିବୁ ସେଇଟା କିଏ ଡିସାଇଡ କରିବ ଶୁଣନ୍ତୁ କାଲି ମୋ ସାଙ୍ଗରେ ସେ କଥା କହୁଥିଲେ ଏଠି ବସିକି ଯଦି ମୁଁ ତାଙ୍କର ଧମକ ଦେଉଛୁ ସେ କଣ ପାଇଁ ଏଠି ଆସିଲେ କହୁଛନ୍ତି ସାର୍ ଆପଣ ଉଠେଇକି ନେଇଗଲେ ରାତି ତିନିଟାରେ ବୋଲି ନାଇଁ ଏଟା ଗଲତ ଅଛି ଆପଣଙ୍କୁ ଭେଟିବା ପାଇଁ ଯାଇନଥିଲେ ଆପଣଙ୍କ ପୁଲିସ ବାହିନୀ ଗୁଣ୍ଡ ବାହିନୀ ସାଜିକି ତାଙ୍କୁ ଉଠେଇ ନେଇଥିଲା ଏ ଅଭିଯୋଗ ସୌଦାମିନୀ ମ୍ୟାଡମ୍ ଆଣୁଛନ୍ତି ଆପଣ କହୁଛନ୍ତି ଗଲତ ଇନଫର୍ମେସନ ଅଛି ଫ୍ୟାକ୍ଟ ଚେକ୍ କରନ୍ତୁ ଏବେ ତ ରାଜ୍ୟବାସୀ ଶୁଣୁଛନ୍ତି ଯେ ଆପଣ କହୁଛନ୍ତି ଆପଣଙ୍କୁ କାହିଁକି କହୁଛନ୍ତି ମୁଁ ବୁଝିପାରୁନି ଆପଣଙ୍କୁ କାହିଁକି ବାଇଟ୍ ଦେଉଛନ୍ତି ମୁଁ ବୁଝିପାରୁନି ଆଜ୍ଞା ଏଇଥିପାଇଁ ଦେଉଛନ୍ତି ତାଙ୍କ ଲଢ଼େଇରେ ଆମେ ସାମିଲ ହେଇଥିଲୁ ଏବେ ତ ରାଜ୍ୟବାସୀଙ୍କ ଆଗରେ ସେ କହୁଛନ୍ତି ତାହେଲେ ଏବେ କୁହନ୍ତୁ ଯେ କାହା ଇନଫର୍ମେସନ୍ ଗଲତ ଅଛି ତାହେଲେ ପ୍ରତ୍ୟୁଷ ଦିବାକରଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ୍ ହେବ ନାହିଁ ଏ ପ୍ରସଙ୍ଗ ସୋମ୍ୟରଞ୍ଜନ ବି ଉଠାଉଛନ୍ତି ସୋମ୍ୟରଞ୍ଜନ ଆପଣ ଯେଉଁ କଥା କହୁଥିଲେ ଏସ୍ଆଇଟିକୁ ନେଇକି କଂଗ୍ରେସ ପ୍ରଥମେ ଏସ୍ଆଇଟି ସପୋର୍ଟରେ ଥିଲା କିନ୍ତୁ ଏବେ କହୁଛି ଯେ ଅରୁଣ ବୋଥ୍ରାଙ୍କର ପାୱାର ନାହିଁ ମୁଁ ରାଜନୈତିକ କ୍ୱେଶ୍ଚିନ୍ ପଚାରୁନି ମୁଁ ଏ କଥା କହୁଛି ଯଦି ପାୱାର ନାହିଁ ଅରୁଣ ବୋଥ୍ରାଙ୍କର ଯଦି ଏସ୍ଆଇଟିର ପାୱାର ନାହିଁ ଆଉ ବଡ଼ କଥା ହେଉଛି ଯଦି ଏସ୍ଆଇଟି ମୋ ସରକାରକୁ ଡରୁଛନ୍ତି ବୋଲି କାଲି ଅଡିଓ ପ୍ରମାଣିତ ହୋଇଗଲା ତାହେଲେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏ ଏସ୍ଆଇଟି କି ନିରପେକ୍ଷ ତଦନ୍ତ କରିବ ସୋମ୍ୟରଞ୍ଜନ ଆକ୍ଚୁଆଲି ଦୁର୍ଗାଶିଷ ଭାଇ ମୁଁ ଏଇ ଦିନେ ଦୁଇ ଦିନ ଭିତରେ ମୁଁ ଜାଣିଗଲି ଆକ୍ଚୁଆଲି ମୁଁ ପୂର୍ବରୁ ବିଶ୍ୱାସ ଥିଲା ଯେ ଆମେ ତ ରହିଲୁ ହିଁ ଏତେ ଦିନ ହେଲା ଯେ ଏସ୍ଆଇଟି ହଉନା କାହିଁକି ଯିଏ ହଉନା କାହିଁକି ଆମକୁ ପ୍ରକୃତ ହତ୍ୟାକାରୀ ଯିଏ ସେ ଆମକୁ ଧରାଦଉ କିନ୍ତୁ ଏଇ ଭିତରେ ମୁଁ ଜାଣିଲି ଯେ ଏସ୍ଆଇଟି ଯୋଉ ଗଠନ ହେଇଛି କୋର୍ଟ ମନିଟର ଦ୍ୱାରା ହେଇନାହିଁ ଆର କୌଣସି ମାନେ ଜଜ୍ ବି ନିଯୁକ୍ତି ପାଇନାହାନ୍ତି ଯେ କି ଏଟାକୁ ମନିଟରିଂ କରିବେ ତ ଆଙ୍କର ବି ଅରୁଣ ବୋଥ୍ରାଜୀଙ୍କର ମଧ୍ୟ ତାଙ୍କର ବି ପାୱାର ନାହିଁ ତ ଏଇ ପରିପ୍ରେକ୍ଷୀରେ ମୁଁ ଜାଣିପାରୁନି ଇଏ ପରି ହତ୍ୟାକାଣ୍ଡକୁ କଣ ଖେଳନା ନା ଏମାନେ ଗରିବ ଲୋକ ବୋଲି ଆକୁ ଏମିତି ହଇରାଣ ହରକତ କରାଯାଉଛି ଏଟା ତ ଗୋଟେ କଥା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଯୋଉ ଏସ୍ପି ଅଛନ୍ତି ଏସ୍ପି ଯାହା ବି ଆଜି କାର୍ଯ୍ୟ କାରନାମା କରିଛନ୍ତି ଆଜି ନୟାଗଡ଼ର ଇଜ୍ଜତ ଗଲା ଆଜି ସାରା ଦେଶରେ ପରି ହତ୍ୟାକାଣ୍ଡକୁ ଚର୍ଚ୍ଚାରେ ଅଣାଗଲା ଇଏ ହଉଛନ୍ତି ପ୍ରତ୍ୟୁଷ ଦିବାକରଙ୍କର ଦ୍ୱାରା ଆପଣଙ୍କୁ ଆ ପୂର୍ବରୁ ଟିକେ କହି ରଖୁଛି ଯେତେବେଳେ ପରୀର ବଡ଼ବାପା ବଡ଼ ମାଙ୍କୁ ଚାରି ଦିନ କାଳ ରଖାଗଲା ଆଉ ଥାର୍ଡ ଡିଗ୍ରି ଦିଆଗଲା ଏମିତି ଭାବରେ ଟର୍ଚର ତାଙ୍କୁ କରାଯାଇଥିଲା ଆଉ ସେମାନଙ୍କୁ ଏମିତି କୁହାଯାଇଥିଲା ଯେ ତମେ କହିବ ନାହିଁ ସରପଞ୍ଚକୁ କଣ କରାଯାଇଥିଲା କଣ ନାହିଁ ପରୀର ବଡ଼ବାପା ଜଣେ ସ୍କୁଲ ଟିଚର ତାଙ୍କୁ ଏମିତି ଧମକା ଯାଇଥିଲା ଯଦି ତମେ କହିବ ତମ ଚାକିରି ଆମେ ତମକୁ ଫସେଇ ଆଉ ତମକୁ ଚାକିରି ନେଇଯିବୁ ତ ଏମିତି କରାଗଲା ଯେପରିକି ସେ ଗାଁରେ ଆଉ ରହିଲେନି ଏବେ ବି ନୟାଗଡ଼ରେ ଅଛି ତାହା ଭୟଭୀତ ହେଇଗଲେ ଯେ ଆମେ ଯଦି କହିଦବୁ ଏମାନେ ଗଣମାଧ୍ୟମରେ ପରିବେଷଣ କରିବେ ଆଉ ପୋଲିସ ନାଁରେ କେସ୍ ହବ ପୋଲିସ ଆମକୁ ଆମ ଚାକିରି ନେଇଯିବ ମାନେ ଏଇ ଜିନିଷଟାକୁ ମଧ୍ୟ ମୁଁ ପଚାରିଥିଲି ଯାଇକି ପ୍ରତ୍ୟୁଷ ଦିବାକରଙ୍କୁ ମୁଁ କହିଲି ସାର୍ ଆପଣ ପରୀର ବଡ଼ବାପା ବଡ଼ ମାଆଙ୍କୁ କଣ ପାଇଁ ଆପଣ ଚାରି ଦିନ ରଖିଲେ ଆଉ ଟର୍ଚର ଆପଣ କଲେ ନା ଆପଣଙ୍କୁ କିଏ କହିଲା ମୁଁ କହିଲି ନାଇଁ ନାଇଁ ମୁଁ ଜାଣି ମୁଁ ଦେଖିଲି ତାଙ୍କ ଦେହରେ ଚିହ୍ନ ଆଉ ସେ ଚାଲି ପାରୁନଥିଲେ ତ ସିଏ କହୁନାହାନ୍ତି ଭୟରେ କିନ୍ତୁ ମୁଁ ଦେଖିଛି ନା ନା ଆପଣ ପୋଲିସ କଣ କରିବ କଣ ନାଇଁ ଆପଣଙ୍କୁ ପଚାରିକି କରିବ ନା ଆପଣ ଆମକୁ କ୍ୱେଶ୍ଚିନ୍ କରିବେ ଆମେ କେମିତି ତଦନ୍ତ କରିବୁ ବୋଲେ ନାଇଁ ସାର୍ ଆପଣ କହିନି ତଦନ୍ତ କରିବେ ଆପଣ ପାଠ ପଢିଛନ୍ତି ମୁଁ ଖାଲି ଜଷ୍ଟ ଜଣେ ମାନେ ରିପ୍ରେଜେଣ୍ଟେଟିଭ ହିସାବରେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ ମୁଁ ଜଷ୍ଟ ପଚାରିଲି ଯେ ସାର୍ କଣ ପାଇଁ ଚାରି ଦିନ କାଳ ରଖିଲେ ତାର ପରିବାରକୁ ମଧ୍ୟ ଦେଖା କରିବାକୁ ଦେଲେ ନାହିଁ ନାଇଁ ସେଇଟା ମୁଁ କହିପାରିବିନି କିନ୍ତୁ ଆପଣ ଏଇ ଆମକୁ ସୁଯୋଗ ଦିଅନ୍ତୁ ଆମକୁ ହଇରାଣ କରନ୍ତୁ ନାହିଁ ଆଉ ଯଦି ଆପଣ ଆମ ପଛରେ ଲାଗିବେ ତାହେଲେ ଆପଣଙ୍କର ଯେତେବେଳେ ନିଡ୍ ଟାଇମ୍ ମନ ଯେତେବେଳେ ଆବଶ୍ୟକ ପଡିବ ସେତେବେଳେ ସେମାନେ ସାହାଯ୍ୟ କରିବେ ନାହିଁ ପୁରା ହସି ହସି ମାନେ ଏମିତି ଭାବରେ ସେମାନେ ଥ୍ରେଟନିଂ ଦଉଛନ୍ତି ବିଲିଭ କରିବେନି ମାନେ ମୁଁ କହୁଛି ମାନେ ଦୁଃଖ ବି ଲାଗୁଛି ଯେ ଗରିବ ଲୋକଙ୍କୁ କେମିତି ଏମାନେ ଶୋଷଣ କରୁଛନ୍ତି ହଇରାଣ କରୁଛନ୍ତି ଯଦି ପ୍ରତ୍ୟୁଷ ଦିବାକରଙ୍କର ଝିଅ ହେଇଥାନ୍ତା ମୁଁ ଭାବୁଛି ସେ କୋଉ ଭଳିଆ ଭାବରେ ଆଜି ଚିତ୍କାର କରୁଥାନ୍ତେ ଆଜି ସାରା ଓଡ଼ିଶା କୋଉ ଭଳିଆ ଭାବରେ ଚିଲଉଥାନ୍ତା ଆଜି ପରୀର ବାପା ମା ଗୋଟେ ଗରିବ ଘରର ପରିବାରରୁ ଆସିଛନ୍ତି ସେଥିପାଇଁ ତାଙ୍କ କଥା ଶୁଣିବା ପାଇଁ ତାଙ୍କୁ ଏତେ
মানে আমি চিৎকার কলু হি তথাপি নিদ ভাঙ্গুনি তেমনি গোটিয়ে জিনিস সারা ওড়িশাবাসী জনাই রাখুছি সরকার জনাই রাখুছি যে যদি আপনার লজ্জিত হয়েছেন এপরি তাহলে এ প্রতীশ দিবাকর কাহিকি না ইয়ে হচ্ছেন আমার খঞ্জনার আমি যে খঞ্জনা দৌছে সে খঞ্জনা পয়সার ইয়ে চাকরি করছেন আমি সেবা যোগাই কিন্তু পরবর্তী মুহূর্তে আমি সেবা যোগাই কোণ ইয়ে সব কেস কু চাপি দেওয়া ইয়ে প্রয়াস করছেন ইয়ে হচ্ছেন পলিটিকাল লোকর গোটে রিপ্রেজেটেটিভ আসিকি এমনি গুন্ডাগিরি করছেন লোকঙ্ উপরে জুলুম করছেন যদ্বারা কি আজ পরিভা অনেক পরি অনেক নয়াগড়ে যে ন্যায় পাই পার না এইভাবে কিছু মানে অপরাধী প্রবণ মানে মানসিকতা নথিবা চাকরি পাইথিবা এইভাবে আইপিএস অফিসর দ্বারা মু তো কবি প্রথমে আইআইসি কু সসপেন্ড করে গলা এইটা তো তাঁকু গোটে মানে ছোটিয়া পদক্ষেপটে নিয়েছেন লোককে জনাই দেওয়া চাহুন যে আমি সাঙ্গে সাঙ্গে সসপেন্ড হয়েছেন কিন্তু বড় কথা হচ্ছে সে কাহা নির্দেশে এসব করুলে মতো তো লাগুছি জাশুণি কি মানসিক নির্যাতনা দেওয়া ইয়ে গোটে ষড়যন্ত্র লা যে বার দিন দিন উঠে নিও মা বাপা এমতি নির্যাতন দিও দিও যে সে মুহ খোলবে ইয়ে তো রীনারাণী ম্যাডাম কাম নাকু তো ইনস্ট্রকশন আসি যে পুলিশ ডিপার্টমেন্ট র মু যেতিকি লক্ষ্য করছি এই দীর্ঘ চারি মাস ভিতরে তাঁকর উদ্দেশ্য লা এই কেস টিকি তাঁর পরিবার ভিতরে নেওয়া মু কহি রাখুছি না কাহিকি প্রথমে আঙ্কু ডাউট কলে যে পরের বাপা যেমিতি আইডেন্টিফাই কলা যে ডেড বডিটাকু কুয়া গলা যে পরের বাপা মারিকি পকাইছি আউ সে নিজে দেখিলা আউ ডেড বডি সে পাইলা এক তা পরবর্তী মুহূর্তরে পরের বড় বাপা বড় মাকু আনলে স্ক্যানরকু গোটে মুকটাকু সাক্ষী বনাইকি যদ্বারা কি তাঁকু বাড়াইলে চার দিন যেমিতি প্রমাণ পাইলে তাপরে সেটু ছাড়িদেলে লাই ডিটেকশন যেটা করাগলা এই পরিবার ভিতরে করাগলা আপনার ভাবি পারন্তু যে ও ভলিয়া চক্রান্ত থিলা পুলিশর আউ আজি পর্যন্ত বি সেমানকর লক্ষ্য অছি এ পরিবার ভিতরে আঙ্কর কাহার ইলিসিট এফআইআর অছি কি আঙ্কর কোনছি ফ্যামিলি ডিসপুট অছি কি কোটু কোটু গোটে চেরো বাহার করি কি ফ্যামিলি ভিতরে রাখি দেবে যদি ফ্যামিলি ভিতরে রাখা পাই চেষ্টা করা যাইতিলা মু আসিবে আপন পাকু সোমেরঞ্জন কিন্তু আউ সেইথি পাই 5 লক্ষ টঙ্কার প্রলোভন বি দেখা যাইতিলা অশোক বাবুঙ্কু অশোক বাবু এক কথা কইলে যে বড় ভাউজঙ্ক ভাউজঙ্ক না নেই যাও আউ 5 লক্ষ টঙ্কার পুরস্কার দেবে সরকার ইয়ে আজ্ঞা কৌ যোজনা ইয়ে সরকারকর কৌ যোজনা যে হত্যাকারীকু খসাই দেব আউ জনকু ফসাইকি কইব 5 লক্ষ টঙ্কা নব আউ স্ট্যাচু বনাইব অনন্ত বাবু মু আপন পাখু আসিবি আমি প্রথম দিনর এ প্রশ্ন উঠাইছিলু আপন বি আম সহিত সামিল হইতিলে আপনকর বি এ মত থিলা যে এসআইটি কোর্ট মনিটর নহ ইয়ে ক্যাপ্টেন মনিটর আউ সবুটু বড় কথা হলা নরসিং মিশ্রঙ্ক আভিমুখ্য বারম্বার কহিলে যে ইয়ে কোর্ট কোর্ট মনিটর কোর্ট উপরে ভরসা না কি মন্ত্রী অরুণ সাউঙ্ক ইস্তফা দিয়ে দাবি করুছ সেইটা গোটে আড় এমিতি কথা কইকি গোটে ভ্রমিত করা চেষ্টা কলে আর গোটে ভুয়া বুলাইবা চেষ্টা কলে আজি কৌছন্তি যে তাঙ্কর পুলিশ পাওয়ার না অরুণ বোথ্রাঙ্কর প্রকাশ মিশ্র কই সারা পরে অর্গস বারম্বার খবর প্রসারণ কলা পরে এই আভিমুখ্যকু কেমতি দেখুছন্তি আনন্দ বাবু আজির ঘটনা ঘটিলা পরে কিছু কথার তর্জমার আবশ্যকতা রয়েছে বর্তমানে যে মো সরকার তরফরু থানারু কিভাবে ভাবে ব্যবহার করা যায় মাননীয় মুখ্যমন্ত্রী বি কথা হইকরি তার প্রচার প্রসার করা যাইথায় এণু বর্তমান পরীর মা সহিত মো সরকার তরফরু ফোনরে কথাবার্তা হই তাঙ্কর ফিডব্যাক নিয়া যাইথিলা কি নাহি সেটা গোটে বড় প্রশ্নবাচী যদি ফিডব্যাক নিয়া যাইথিলা দয়া করে সে ফিডব্যাক কু সর্বজন্য করা যাও এটা হলো গোটিয়ে কথা এবং জনে বৈধানিক ব্যবস্থা বিধানসভার বসছন্তি জনে বরিষ্ঠ বিধায়ক তা সহিত বরিষ্ঠ আইনজ্ঞ সে কিভাবে ভাবে কাহা দ্বারা এমতি গুড়ে পরিচালিত হয়ে গেলে না কি অজনা রহিগলে কি প্রশ্নচিহ্ন রহিগলা মন ভিতরে যে সে জানি পারলেনি যে এসআইটি র যা কি কোর্ট মনিটরিং নুহ এবং তাহা মন্ত্রীঙ্ক মনিটরিং মন্ত্রীঙ্কু সুরক্ষা দেবা পাই হইছি তা সহিত সেই যে মুখ্য অছন্তি সে ওএসআরটিসি বিভাগ তাকু তদন্ত পরিসর ভিতরকু নৌছি এই কথা জনে বরিষ্ঠ বিধায়ক তা পুনি বিরোধী দলর জনে প্রমুখ লোক মধ্য সে কিভাবে ভাবে জানি পারলেনি এহা মনকু আন্দোলিত করুছি
କିନ୍ତୁ ବାସ୍ତବରେ ଏହା ତର୍ଜମାର ବିଷୟ, ଅତି ସାଂଘାତିକ ଭାବେ ତର୍ଜମାର ବିଷୟ। କାହିଁକିନା ଯଦି ବିଧାନସଭାରେ ବସୁଥିବା ଲୋକ ରାଜ୍ୟର କେଉଁ ଅଫିସର କେଉଁ ଜାଗାରେ ରହୁଛନ୍ତି ଜାଣିବେ ନାହିଁ ପ୍ରମୁଖ ବ୍ୟକ୍ତିବିଶେଷ, ତାହେଲେ ଆମ ପାଇଁ ସେମାନେ ଲଢ଼ିବେ କିଭଳି, ସାଧାରଣ ଜନତାଙ୍କ ପାଇଁ ଲଢ଼ିବେ କିଭଳି ବିଧାନସଭାରେ, ଗରିବଙ୍କ ପାଇଁ ନ୍ୟାୟ ମାଗିବେ କିପରି। ଏଣୁ ଅନ୍ତତଃ ପକ୍ଷେ ନିବେଦନ ଯେ ବିଧାୟକ ନରସିଂହ ମିଶ୍ରଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ରହିଛି ସେ ନିସ୍ତାବେ ତାକୁ ତର୍ଜମା କରିବା ଦରକାର ଅଛି। ଏବଂ ଆଉ ଗୋଟିଏ କଥା ବି ଦେଖନ୍ତୁ, ଯୋଉ କଥା ଏବେ ସୌମ୍ୟରଞ୍ଜନ ବାବୁ କହୁଥିଲେ ଯେ ପରି ଭଳି ଓଡ଼ିଶାରେ ଅନେକ ପରିର ଘଟଣା ବି ଘଟିଛି, ସେହି ସବୁ ଘଟଣାକୁ ଚାପି ଦେଇକି ଦିଗ ପରିବର୍ତ୍ତନ କରିବା ପାଇଁ ପୋଲିସ ବିଭାଗକୁ ରାଜ୍ୟ ସରକାର ଏକ ପ୍ରକାର ବ୍ୟବହାର କରୁଛନ୍ତି ବୋଲି ବି ଏହାକୁ ଧରି ନିଆଯାଇ ପାରେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆଗକୁ ଯୋଉ ଲୋକଙ୍କର ଦାବି ରହିଛି, ଏଇ ଯୋଉ ଘଟଣାଚକ୍ରକୁ ଅର୍ଗସ ବାରମ୍ବାର ତାହାକୁ ପରିସହିତ ରହିଛି ଏବଂ ଓଡ଼ିଶାର ବାସୀମାନଙ୍କୁ ଓଡ଼ିଶାରେ ହଜି ଯାଇଥିବା ଅନେକ ପରିଙ୍କୁ ନ୍ୟାୟ ଦେବା ପାଇଁ ଏକ ପ୍ରକାର ଅଣ୍ଟା ଭିଡ଼ିଛି ଏବଂ ତାହାର ଏକ ଅୟମାରମ୍ଭ ହେଇଛି, ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ବି ହେଇଛି। ବର୍ତ୍ତମାନ ଏଇ କାର୍ଯ୍ୟକ୍ଷେତ୍ରରେ ଏସ୍ପିଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହବ ଏବଂ ସେଠାକାର ଯେଉଁ ଯାହାର ଚାପରେ ରେଣୁବାଳା ମ୍ୟାଡମ୍ କାର୍ଯ୍ୟ କରୁଥିଲେ, ସେ ରେଣୁବାଳା ମ୍ୟାଡମ୍ କାହା ଚାପରେ କରୁଥିଲେ, ସେ କଥା କେବେ ଆସିବ ବାହାରକୁ ଏବଂ ରେଣୁବାଳା ମ୍ୟାଡମ୍କୁ କେବେ ଆଉ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଠାକାର ଏସ୍ପିଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏସ୍ପି କଣ ଏତେ ଅପାରଗ କି ଯେ ଜାଣିପାରିଲେ ନାହିଁ ତାଙ୍କରି ଅଧସ୍ଥାନ କର୍ମଚାରୀ ଜଣେ ଆଇଏସି ଏଭଳି କାରନାମା କରୁଛନ୍ତି ଏବଂ ଘଣ୍ଟ ଘୋଡ଼ାଉଛନ୍ତି, ନା ଏ ସମଗ୍ର ଷଡ଼ଯନ୍ତ୍ର କରିବା ପାଇଁ ଆଉ କିଛି ବ୍ୟକ୍ତିବିଶେଷ ତା ଉପରେ ଥାଇ ଗୋଟି ଚାଳନା କରୁଥିଲେ, ସେ ସବୁ ଗୁଡିକର ତଦନ୍ତ କରିବା ବି ଆବଶ୍ୟକତା ରହିଛି। ଏବଂ ଅର୍ଗସ ଆବଶ୍ୟକତା ରହିଛି। ଶ୍ରୀକାନ୍ତ ମହାନ୍ତି ଯୋଉ କଥା କହୁଛନ୍ତି, ଇଏ ବଡ଼ ଷଡ଼ଯନ୍ତ୍ରର ଗୋଟେ ପାର୍ଟ ଥିଲେ କି ନରସିଂହ ବାବୁ, ଏ ପ୍ରଶ୍ନ ଉଠାଉଛନ୍ତି ରାଜ୍ୟବାସୀ। ବଡ଼ କଥା ଇଏ ଅଙ୍ଗ ତସ୍କରୀର କଥା, ରାଜ୍ୟରେ ନିଖୋଜ ଥିବା 4000 ଛୋଟ ଛୋଟ ପିଲାଙ୍କ କଥା, ତାଙ୍କ ବାପା ମାଆଙ୍କ ଭାବାବେଗର କଥା, ରାଜନେତାଙ୍କ ପାଇଁ ଇଏ ଛୋଟ ଅଘଟଣ ହେଇପାରେ, ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁଙ୍କ ପାଇଁ ଇଏ ଛୋଟ ଅଘଟଣ ହେଇପାରେ, କିନ୍ତୁ ସେ ଗରିବର ବାପା ମା ଗରିବ ବୋଲି ତାର ବି ଭାବାବେଗ ଅଛି, ତା ଝିଅଟେ ତା ପୁଅଟେ ତାକୁ ଅପହରଣ କରି ନିଆଗଲେ ତାକୁ ବି କଷ୍ଟ ହେଉଛି। ରିସେଣ୍ଟଲି ଆମେ ଯାଜପୁରର ଏକ କେସ୍ ଆଣିଥିଲୁ, ବିଞ୍ଝାରପୁରର 2 ଦିନ ତଳେ ଏ ଘଟଣା, ଇଏ ବି ରାଜ୍ୟରେ ହଇଚଇ ସୃଷ୍ଟି କରୁଛି ଯେ ପିହୁ ନାମକ ଛୋଟ ଝିଅଟିଏ, ସିଏ ବି ଗାଁ ଦାଣ୍ଡରେ ଖେଳୁଥିଲା, ତାକୁ ବି ଉଠେଇକି ନେଇଗଲେ, ଏପର୍ଯ୍ୟନ୍ତ ପୁଲିସ ପତ୍ତା ପାଉନି। ଓଲଟା ମିନାୟଙ୍କୁ ଯିଏ ଅଛନ୍ତି ଏସ୍ପି ଯାଜପୁର ଏବଂ ତାଙ୍କ ଟିମ୍ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ମୋନାଲିସା ମ୍ୟାଡମ୍କୁ, ସେ କାନ୍ଦୁଛନ୍ତି, ସେ କହୁଛନ୍ତି ଯେ ମୁଁ ଗରିବ ବୋଲି ମୋତେ ନ୍ୟାୟ ମିଳିବନି। ଇଭିନ୍ ଆମେ ସୌଦାମିନୀ ମ୍ୟାଡମ୍ ଆଉ ମୋନାଲିସା ମ୍ୟାଡମ୍ ପିହୁର ମା ଆଉ ପରୀର ମାଙ୍କ ସହିତ କଥାବାର୍ତ୍ତା ବି କରେଇଥିଲୁ, ଆଉ ପରୀର ମା ଧୈର୍ଯ୍ୟ ଆଉ ଆଶ୍ୱାସନା ଦେଉଥିଲେ ମୋନାଲିସା ମ୍ୟାଡମ୍କୁ। ମୋନାଲିସା ମ୍ୟାଡମ୍ ହେଉଛନ୍ତି ପିହୁର ମା, ସେ କହୁଛନ୍ତି ଆମେ ଗରିବ, ଆମେ ମଳିମୁଣ୍ଡିଆ ବୋଲି ଆମ କଥା ପୁଲିସ ଶୁଣୁନାହିଁ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ପୁଲିସ ଯେଉଁଠି ମୋ ପୁଲିସ କଥା କହୁଛି, ୟାଠୁ ବଡ଼ ଲଜ୍ଜିତ କଲାଭଳି ଘଟଣା ଆଉ କ'ଣ ହେଇପାରେ। ସେ ଛୋଟ ସେ ମାଆଟିଏ ସେ କହୁଛି ମୁଁ ଗରିବ ବୋଲି ମୋ କଥା କେହି ଶୁଣୁନାହାନ୍ତି। ଦୟାକରି ପିହୁର ମାଆଙ୍କର ସେ ଟିକେ ଚଲାନ୍ତୁ ସେ ବାଇଟ୍ ଯେଉଁଥିରେ ସେ କଥା କହୁଛନ୍ତି, ପିହୁ ମାତ୍ର 2 ବର୍ଷର ଝିଅ, ତାକୁ ବି କିଏ ଅପହରଣ କରିକି ନେଇଗଲା, ସେ ଭିଜୁଆଲ୍ସ ଆପଣ ମୋବାଇଲରେ ଦେଖିପାରୁଛନ୍ତି। ପିହୁର ମାଆଙ୍କର ଯଦି ରିଆକ୍ସନ୍ ଅଛି ଦୟାକରି ଟିକେ ଚଲାନ୍ତୁ। ନିହାତି ପିଉଙ୍କ ସମ୍ପର୍କରେ ଆସିବି, କିନ୍ତୁ ସୌଦାମିନୀ ମ୍ୟାଡମ୍ ଆପଣଙ୍କ ପାଖକୁ ଆସିବି, ଯେଉଁ କଥା ରୀନାରାଣୀ ମ୍ୟାଡମ୍ଙ୍କ କଥା ଯେଉଁ କହୁଥିଲି, ଖାଲି ସେତିକି ନୁହେଁ, ରୀନାରାଣୀ ମ୍ୟାଡମ୍ ଆପଣଙ୍କୁ ଧମକ ବି ଦେଉଥିଲେ, ଏକଥା ବି କହିଛନ୍ତି ଯେ ଆପଣମାନେ ସବୁ ମିଛ କହୁଛନ୍ତି, ଡ୍ରାମା କରୁଛନ୍ତି, ଏକଥା କହିଛନ୍ତି। ଆଜ୍ଞା ଆଜ୍ଞା, ସେ କହିଛନ୍ତି ଯେ କହିଲେ କି ତମେ ମିଛ କହୁଛ, ତମେ ତମେ ମୋ ଭାଉଜ ମାରିଦେଇଛି, ତମେ କହୁନ ତମ ଭାଇ କରିଛି କି ନହେଲେ ତମେ କରିଦେଇଛ, ତମେ ବଳି ପକେଇ ଦେଇଛ ତମ ପିଲାକୁ, ମାନେ ବହୁତ କଥା ସେ ଖାଲି ଆମ ଉପରେ ହିଁ ଗଡ଼େଇଲେ, କେବଳ ଆମ ଉପରେ ସେ ବହୁ ଆଉ କଣ କଣ କହିଛନ୍ତି ବୋଲି କଣ କହିବି, ସେ କେବଳ ଆମ ଉପରେ ହିଁ ଗଡ଼େଇଲେ ତମେ କହୁଛ, ଆଉ ସେ ବାହାରକୁ କେବେ ହେଲେ ଚାହିଁଲେନି ବାହାରକୁ ଦେଖିବା ପାଇଁ, କୌଣସି ସାହି ବଢିଆ ଘରେ ବି ଗଲେନି, ସେ ଆମେ ରାଲି କଲା ପରେ ମାସରେ ଯାଇକି କାହା କଣ ଫୋନ ନମ୍ବର ଗୁଡା ଗାଲ ହେଲେ ଛଲା ତାଙ୍କ କାମ ସେ ଦେଇଗଲେ କିଛି କହୁନି। ସେ କହିଲେ କି ତମେ ମିଡିଆରେ କିଛି କହିବନି, କଣ ତୁମେ ସହିତ ରହିକି ତମେ ଯାତ୍ରା କରୁଛ ଯାତ୍ରା, ହଉ ତମେ କହୁଛନ୍ତି କି ଆମ ପୁତ୍ରା ନା ସୋମନାଥ, ସେ ନା ତମେ ସୋମନାଥ ସାଥିରେ ରହିକି ଯାତ୍ରା କରୁଛ, ତୁମେ ସାଥିରେ ରହିକି ଯାତ୍ରା କରୁଛ, ଏଗୁଡା କେତେ ତାଂସା କରୁଛ, ହଉ କର କର କେତେ ଦିନ ଯାଏ କରିବ, ତମ କଥା ବୁଝିଦେବା, ରହ ଚୁପ୍ ହେଇକି ବସ, ନହେଲେ ଭଲ କିନ୍ତୁ ଗୋଟେ କେସ୍ ଫୁଙ୍କି ଦେବି, ପୁଣି ଥାନାରେ ପୁରେଇ ଦେବି। ସେ
ରୀନାରାଣୀ ମ୍ୟାଡମ୍, ଆପଣ କହୁଛନ୍ତି ଯେ ସେ ଡ୍ରାମା କରୁଛନ୍ତି, ଯାତ୍ରା କରୁଛନ୍ତି? ଆଜ୍ଞା, ଛୋଟ ଝିଅକୁ ହରେଇଛନ୍ତି, ତାଙ୍କ ଝିଅକୁ ହତ୍ୟା କରିକି ଫୋପାଡ଼ି ଦିଆଯାଇଛି, ସେମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ଆପଣ କହୁଛନ୍ତି ଯାତ୍ରା କରୁଛନ୍ତି? ଯଦି ସେ ଯାତ୍ରା କରୁଛନ୍ତି ତାହେଲେ ଆପଣମାନେ କ'ଣ କରୁଛନ୍ତି? ନୟାଗଡ଼ ପୁଲିସ୍ କ'ଣ କରୁଛି? ମୁଁ ତ କହିବି, ଜନସାଧାରଣ ଓଡ଼ିଶାବାସୀ ଏକଥା କହୁଛନ୍ତି ଯେ ଆପଣମାନେ ଯାତ୍ରା କରୁଛନ୍ତି, ଆଉ ଆପଣଙ୍କ ଏ ଯାତ୍ରାର ନିର୍ଦ୍ଦେଶକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଉ ଯାହାଙ୍କର ମୁଖ୍ୟ ଭୂମିକାରେ ରହୁଛନ୍ତି, ତ ନାୟକ ତ ନୁହଁ, ଖଳନାୟକ ଏଇଥିପାଇଁ କୁହାଯିବ ପ୍ରତ୍ୟୁଷ ଦିବାକରକୁ, ଯିଏ ଚାଲୁଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କ ଇସାରାରେ। ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଛି ବାବୁଲି ନାୟକ ସହିତ। ସେ ଦୁଇଟା ଅଡ଼ିଓ ଆମେ ବାରମ୍ବାର ଆଣିଛୁ ଲୋକଙ୍କ ସାମ୍ନାକୁ, ଭାଇରାଲ ଅଡ଼ିଓ, ଯେଉଁଥିରେ ସୌମ୍ୟରଞ୍ଜନଙ୍କୁ ଧମକ ଦେଉଛନ୍ତି। ସୌମ୍ୟରଞ୍ଜନ ଏକଥା ନିଜେ କହିଛନ୍ତି, ପରି ଆନ୍ଦୋଳନକୁ ବନ୍ଦ କରିଦେବା ପାଇଁ ମନ୍ତ୍ରୀ ଅରୁଣ ସାହୁ ଧମକ ଦେଉଥିଲେ। ତା ସହିତ କହୁଥିଲେ ଯେ ଭୁବନେଶ୍ୱର ଆସିକି ବାବୁଲି ନାୟକ ମୋ ସହିତ ଭେଟିଛି। କିନ୍ତୁ ରୀନାରାଣୀ ମ୍ୟାଡ଼ାମ, ଆପଣ କହୁଛନ୍ତି ସେମାନେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ଭୂମିକା କ'ଣ? ଆପଣ ଯାତ୍ରା କରିଛନ୍ତି? ଗୋଟେ ମାଆକୁ 12 ଦିନ ଉଠେଇ ନେଉଛନ୍ତି ବାପା ମାଆଙ୍କୁ, ତାହେଲେ ଯାତ୍ରା କିଏ କରୁଛି? ଜବରଦସ୍ତି ଭୋରରୁ ଉଠିକି ଘରେ ପଶିକି ମୋବାଇଲ ଭାମିକି ଉଠେଇକି ନେଇଯାଉଛନ୍ତି, ଯାତ୍ରା କିଏ କରୁଛନ୍ତି? ରାଜ୍ୟବାସୀ ଏକଥା ଦେଖୁଛନ୍ତି। ଗରିବ ଗରିବ ମାଆଟିଏ ବୋଲି, ବାପା ଅଟୋ ଚାଳକ ବୋଲି ପରୀକୁ ନ୍ୟାୟ ମିଳିବନି, ପରୀକୁ ନ୍ୟାୟ ଦିଆଯିବନି। ଶୁଣନ୍ତୁ ପିହୁର ମା କ'ଣ କହୁଛନ୍ତି, ପିହୁ 2 ବର୍ଷର ଝିଅ ହଜିଯାଇଛି, ପିହୁର ମା କ'ଣ କହୁଛନ୍ତି ଶୁଣନ୍ତୁ। ଅଗଷ୍ଟ 9 ତାରିଖ ରବିବାର ଥିଲା ସେଦିନ, ପିଲା 3:30-3:25 ଭିତରେ ପିଲା ରାସ୍ତାକୁ ପଳାଇ ଆସିଲା। ମୁଁ ଘର ଭିତରେ କାମ କରୁଛି, ମୁଁ ଭାବିଲି ବାହାରେ ଖେଳା ଖେଳି କରୁଛି, ସେଠୁ ସେ ସାହି ଭିତରକୁ ବି ପଳାଏ, ମୁଁ ଭାବିଲି ସାହି ଭିତରକୁ ପଳାଇଛି। ମୁଁ 10-15 ମିନିଟ୍ ଦେଖିଲା ବେଳକୁ ପିଲା ଯେମିତି ନ ମିଳିଲା, ମୁଁ ଏଠି ଲକ୍ଷ୍ୟ କରିଦେଇକି ବୋଲି ଏଠି ଏପଟକୁ ଆସିନି, ସାହି ଭିତରକୁ ପଳାଇଲି। ସାହି ଭିତରକୁ ଖୋଜିକି ଆସିଲା ଭିତରେ ପିଲା ହିଁ ଟୋଟାଲି ପାଇଲିନି। ଗାଁ ଲୋକ ବି ବହୁତ ଖୋଜାଖୋଜି କଲେ, କିନ୍ତୁ କୌଣସି ସନ୍ଧାନ ମିଳିଲାନି। ପହରଦିନ ରାତିରେ ଆସିଥିଲେ ଥାଟୋଇ ସାର୍, ମୁଁ ବି ତାଙ୍କୁ ପଚାରିଥିଲି, ମୁଁ କହିଲି ଆପଣଙ୍କ ନାଁ କ'ଣ? କହିଲେ ଥାଟୋଇ ସାର୍ କହୁଛି। କହିଲି କି ଆଉ ତମେ ଓଟିଭି କିମ୍ବା କିଛି ନ୍ୟୁଜ୍ରେ ଦେଇଥିଲ କି ଏବେ? ମୁଁ କହିଲି କି ହଁ ଆମର ଦିଆହେଇଛି। କହିଲେ ଦେଲେ କ'ଣ ହବ, ଆମେ ତ ଇନକ୍ୱାରୀ କରୁଛୁ ନା, ଦେଲେ କ'ଣ କରିବେ? ଆଉ ଆମେ ତ ନ କରନ୍ତୁ କିଛି, ସେମାନେ କିଛି କରନ୍ତେ, ଆମେ ତ କରୁଛୁ ନା, ଆମେ ଏତେଥର ଆସିଲୁଣି। ମୁଁ କହିଲି ଆପଣ ମିଛ କାହିଁ କହୁଛନ୍ତି, ଆପଣ ତ ଟୋଟାଲି ଏଟାକୁ ନଗେଇକି 3 ଥର ଆସିଛନ୍ତି, ଆମେ ନଥିଲୁ, ଥରେ ଆସିଥିଲେ ଆଉ ଥରେ ଆସିଥିଲେ, ଇନକ୍ୱାରୀ କରିକି ଯାଇଥିଲେ, ଆଉ ତ ବିଲକୁଲ ଆସିନାହାନ୍ତି, ମିଛ କଥା କାହିଁ କହୁଛନ୍ତି? ନାଇଁ, ନିହାତି ସୌମ୍ୟରଞ୍ଜନ ଆପଣଙ୍କ ପାଖକୁ ଆସିବି। ସେ ପିହୁ ହଉ, ସେ ଆଶୁ ହଉ, ବା ସେ ପରି ହଉ, ଆପଣ ଯେଉଁ କଥା କହୁଥିଲେ ଯେ 4000ରୁ ଅଧିକ ଛୋଟ ପିଲା ନିଖୋଜ ଅଛନ୍ତି, ଇଏ ଗୋଟେ କ୍ଷୟ ହେଇଥାନ୍ତା ପରି ଘଟଣା, ଯଦି ତଦନ୍ତ ଠିକ୍ସେ ହେଇଥାନ୍ତା, ଇଏ ଗୋଟେ କ୍ଷୟ ହେଇଥାନ୍ତା, ଇଏ ଗୋଟେ ସୁରାଗ ଦେଇଥାନ୍ତା, ଏ ଯେଉଁ ଅଙ୍ଗ ତସ୍କରୀର ରାକେଟ୍ର ପର୍ଦ୍ଦାଫାଶ ହେବା ପାଇଁ ସୌମ୍ୟରଞ୍ଜନ। କିନ୍ତୁ SIT ପାଖରେ ତ ପୁଲିସ କ୍ଷମତା ନାହିଁ, ଇଏ ତ ଘଣ୍ଟ ଘୋଡ଼ାଇବା ପାଇଁ, ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ, ଇଏ ଗୋଟେ କନ୍ସ୍ପିରେସିର ଗୋଟେ ପାର୍ଟ। ନିହାତି ପକ୍ଷେ, ମାନେ ଯଦି SIT ଟିମ୍ ପ୍ରକୃତରେ ସେ ପାୱାରଫୁଲ ପାୱାର ନେଇ ଆସିକି ତଦନ୍ତ କରିଥାନ୍ତା ଆଉ ଠିକ ଭାବରେ ଯଦି ତଦନ୍ତ କରନ୍ତେ, ତାହେଲେ ମୁଁ ଭାବୁଛି ଯେ ପରି ଘଟଣାଟା ନିହାତି ବାହାରି ପାରିଥାନ୍ତା। ଯେମିତିକି ଅରୁଣ ବୋଥାଜୀ ମଧ୍ୟ ଡିକ୍ଲେୟାର କରିଥିଲେ ପ୍ରେସରେ ଯେ 1-2 ସପ୍ତାହ ଭିତରେ ମୁଁ ଯେମିତି ହେଲେ ଡିକ୍ଲେୟାର କରିବି ପ୍ରକୃତ ହତ୍ୟାକାରୀ କିଏ। ତ ତେଣୁକରି ମୁଁ ଦେଖୁଥିଲି ତାଙ୍କର ତଦନ୍ତ ଠିକଠାକ ଚାଲିଥିଲା, ଯଦି କରେ ସେମାନେ ନେଉଥିଲେ ଆଉ ଯେମିତି ସାଇଣ୍ଟିଫିକାଲି ନେଉଥିଲେ, କିନ୍ତୁ ମୁଁ ଏବେ ଦେଖୁଛି ଘଟଣା ଚକ୍କରେ ତାଙ୍କର ନା କୋର୍ଟ ମନିଟର୍ଡ ଅଛି, ନା ତାଙ୍କ ପାଖରେ ପାୱାର ଅଛି। ଯଦି ପରୀକୁ ନ୍ୟାୟ ନ ମିଳୁଛି, ତାହେଲେ ଅନେକ ଏଭଳିଆ ପରୀକୁ ନ୍ୟାୟ ମିଳିପାରିବ ନାହିଁ। ଆଉ ଏଇଟା ଥିଲା ଗୋଟେ ଶୁଭାରମ୍ଭ ଯେ ଯୋଉ 5000 ନା କେତେ ପିଲା ହଜିଯାଇଛନ୍ତି, ନିଖୋଜ ଅଛନ୍ତି, ମା କୋଳରେ ନାହାନ୍ତି ଏ ଯାବତ, ତେଣୁକରି ସେମାନଙ୍କୁ ଯଦି ପରୀକୁ ନ୍ୟାୟ ମିଳିପାରିଥାନ୍ତା, ହୁଏତ ଓଡ଼ିଶାର ସବୁ ପୋଲିସ ଅଫିସର, ସବୁ ଥାନା ତତ୍ପରତା ପ୍ରକାଶ କରିପାରିଥାନ୍ତେ ଯେ ଏଇଭଳିଆ ଛୋଟ ପିଲାଙ୍କ କେସ୍କୁ ଧରିବା ପାଇଁ। ଆଉ ସେଇଠି କୌଣସି ରାଜନେତା ହଉ କିମ୍ବା ପ୍ରଭାବଶାଳୀ ଲୋକଙ୍କର ହଉ, କାହାର ଚାପ ତାପରେ ସେମାନେ କାମ କରିନଥାନ୍ତେ। ତେଣୁକରି ଦେଖୁଛି ଯେତେବେଳେ ପରୀ ଏତେ ବାଟକୁ ଗଲା ଏ କେସ୍ ମାନେ ଇଏ ତଦନ୍ତ କରିବା ପାଇଁ, ଏତେ ଲୋକଙ୍କର ଚାପ ପଡ଼ିଲା, ତଥାପି ମଧ୍ୟ ସରକାର ଠିକସେ ତଦନ୍ତ କରିବା ପାଇଁ କାହାକୁ ନିର୍ଦ୍ଦେଶ ଦେଉନାହାନ୍ତି, କାହିଁକି ଆନ୍ତରିକତା ନାହିଁ? ଶେଷ ରିଆକ୍ସନ ନେବି, ପରୀକୁ ନ୍ୟାୟ କେମିତି ମିଳିବ? ପରୀକୁ ନ୍ୟାୟ କେମିତି ମିଳିବ? ପରୀକୁ ମୋ ମତରେ ଯାହା ମୁଁ ଦେଖୁଛି, ଏଠି ନିରପେକ୍ଷ ତଦନ୍ତ କରିବାକୁ ହେଲେ ପ୍ରଥମେ ତ ଆମର ଯିଏ ମିନିଷ୍ଟର ଅଛନ୍ତି, ପାୱାରଫୁଲ ମିନିଷ୍ଟର, ତାଙ୍କୁ ଆଗ ବହିଷ୍କାର କରିବା ଦରକାର। କାହିଁକି ମୁଁ କହୁଛି ଯେ ସିଏ ଯଦି ରହିବେ ପାୱାରରେ,
ତାହେଲେ ତାଙ୍କର ଚାପ ରହିବ ଇଏ ଯୋଉ ପୋଲିସ ଅଧିକାରୀଙ୍କ ଉପରେ, ଆଉ ଠିକ ସେ ତଦନ୍ତ ଯୋଉ ଭଳିଆ ଭାବରେ ହବା କଥା ହବନି, ସେଟା ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ଇଏ ଯୋଉ ପୋଲିସ ଅଫିସର ଅଛନ୍ତି ଏସଡିପିଓ କୁ ଟ୍ରାନ୍ସଫର କରିଦେଲେ, ଠିକ ଅଛି ଟ୍ରାନ୍ସଫର କରିଦେଲେ, ତମର ଯାହା କରିବା କଥା, ତମ ପାଖରେ ସରକାର ଅଛି, ତମ ପାଖରେ ପାୱାର ଅଛି, ତମେ ଯାହା କଲ କଲ। କିନ୍ତୁ ଏଇ ଯୋଉ ଏସପି ଅଛନ୍ତି, ଏସପି ସବୁ ଠିକ ଜାଣିଛନ୍ତି ଏ କେସ ଟା, କାହିଁକି ନା ସେ କ୍ରାଇମ ରିଭ୍ୟୁ କରନ୍ତି, ସମସ୍ତଙ୍କୁ ଜଣା ଅଛି, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅଳ୍ପେ ବହୁତ ଜଣା ଅଛି, ପ୍ରତି ଏସପି ସେମାନେ କ୍ରାଇମ ରିଭ୍ୟୁ କରନ୍ତି ପ୍ରତି ଥାନାର। ତାହେଲେ ଇଏ ଯୋଉ ରିଭ୍ୟୁ କରୁଛନ୍ତି ଇଏ କଣ ଜାଣିପାରୁନାହାନ୍ତି? ଇଏ ତ ମୋର ଏକ୍ସପିରିଏନ୍ସ ଦାନ ଆଇଏସି ଦାନ ଏସଡିପିଓ, ଯଦି ମୋର ଏକ୍ସପିରିଏନ୍ସ ସେ ଅଛନ୍ତି ତାହେଲେ କାହିଁକି ଏ ତଦନ୍ତ କୋଉପଟିଆ ଯାଉଛି ସେ ଦିଗକୁ ସେ ଲକ୍ଷ୍ୟ କଲେ ନାହିଁ? ତାହେଲେ ଇଏ କଣ ଦୋଷୀ ନୁହନ୍ତି? ଇଏ ଯଦି ତଦନ୍ତ କରିପାରୁନାହାନ୍ତି, ପୂର୍ବରୁ ସରକାର ମଧ୍ୟ ଡିକ୍ଲେୟାର କରିଛନ୍ତି ଯୋଉମାନେ ଅପାରଗ, ଯୋଉମାନେ ପେଟୁଆ ମୋଟୁଆ, ତାପରେ ଯୋଉମାନେ କାମ କରିପାରୁନାହାନ୍ତି, ଯାହାର ପାଖରେ ଅଭିଜ୍ଞତା ନାହିଁ, ସେଭଳିଆ ପୋଲିସ ଅଫିସରଙ୍କୁ ଥାନାରୁ ବିତାଡ଼ିତ କରିବା ପାଇଁ, ତାହେଲେ ତ ମୁଁ ତ ଦେଖୁଛି ପ୍ରତୀଶ ଦିବାକରଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, ଅଭିଜ୍ଞତା ନାହିଁ, ସେ କେମିତି ତଦନ୍ତ କରାଯିବ, କେମିତି ହତ୍ୟାକାରୀ କି ଧରାଯିବ। ଏଇଥିରେ ଯଦି ଅଭିଜ୍ଞତା ଥାଆନ୍ତା ତାହେଲେ ତ ପରି ହତ୍ୟାକାରୀକୁ କେବେଠାରୁ ଧରିଛାରନ୍ତି? କରି ପ୍ରଥମେ ଇଏ ମହାଶୟଙ୍କୁ, ଆମର ନୟାଗଡ଼ ଏସପିଙ୍କୁ ଆଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଜୀବନରେ ଯୋଉ ବି ପୋଲିସ ଷ୍ଟେସନ ଯୋଉ ଜିଲ୍ଲାରେ ବି ସେ କାମ କରନ୍ତି, ଯୋଉ ଓଡ଼ିଶାରେ ହୁଅନ୍ତୁ ଓଡ଼ିଶା ବାହାରେ ହୁଅନ୍ତୁ, ସେ ଏଭଳିଆ ଯଦି କିଛି ବି ହତ୍ୟାକାଣ୍ଡ ଆସେ, ଏଭଳିଆ ଯଦି କେସ୍ ଆସେ, କେବେ ହେଲେ କାହାର ଚାପରେ ପଡିକି କାର୍ଯ୍ୟ ନ କରି ସେ ନିହାତି ତଦନ୍ତ କରି ହତ୍ୟାକାରୀକୁ ଧରିବା ପାଇଁ ସେ କାମ କରିବେ। ଆଉ ଏଇ ଯେତେ ଏପର୍ଯ୍ୟନ୍ତ ଏସପି ଏଠୁ ବାହାରି ନାହାନ୍ତି, ସସ୍ପେଣ୍ଡ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ହତ୍ୟାକାରୀକୁ ଧରିବା ପାଇଁ ସେ ଯେକୌଣସି ଟିମ୍ ବି ଆସନ୍ତୁ, ଏସ୍ଆଇଟି ପରେ ଯୋଉ ବି ଟିମ୍ ଆସନ୍ତୁ, ଇଏ ହେବନି। କାହିଁକି ନା ବର୍ତ୍ତମାନ ଏମାନେ ଏ ଚକ୍ରାନ୍ତ କରିକି ଯୋଉ ପ୍ରମାଣ ସବୁ ଅଛି, ପ୍ରମାଣ ହଜେଇବା ପାଇଁ ବର୍ତ୍ତମାନ ଲାଗିଛନ୍ତି। ଆପଣଙ୍କୁ କହି ରଖୁଛି ମୁଁ ଯାହା ଶୁଣିଛି, ଆକ୍ଚୁଆଲି ମୁଁ ତ ସେ ପ୍ରମାଣକୁ ଯାଇନାହିଁ, ମୋ ପାଖରେ ସେ ପ୍ରମାଣ ଲାଗିନାହିଁ, ଯେ ଯୋଉ ବ୍ୟାଗ୍ ଥିଲା, ଯୋଉ ବ୍ୟାଗ୍ ଭିତରେ ଥିଲା, ସେ ବ୍ୟାଗ୍ ଟାକୁ କଣ ଚେଞ୍ଜ କରାହେଇଛି ବୋଲି ମୁଁ ଶୁଣିବାକୁ ପାଇଛି। ସୌଦାମିନୀ ମ୍ୟାଡମ୍ ବି ଅଭିଯୋଗ ଆଣୁଥିଲେ ଯେ ଯୋଉ ଅଖାରେ ଥିଲା ସେ କିଛି ହାଡ଼ ଖଣ୍ଡ ବା ଯୋଉ ଅସ୍ଥି ଥିଲା ତାକୁ ବି ବଦଳା ଯାଇଛି, ଅଭିଯୋଗ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହେଇଥିଲେ। ଶ୍ରୀକ୍ତ ଅନନ୍ତ ମହାନ୍ତି, ଶେଷ କମେଣ୍ଟ, ପରୀକୁ ନ୍ୟାୟ କେମିତି ମିଳିବ? ପରୀକୁ ନ୍ୟାୟ ମିଳିବାକୁ ହେଲେ ବର୍ତ୍ତମାନ ରେଣୁବାଳା ମ୍ୟାଡମ୍, ଯିଏକି ଆଇଆଇସି ଅଛନ୍ତି, ବା ରୀନା ରାଣୀ ମ୍ୟାଡମ୍ କହୁଥିଲେ ଆପଣ, କଣ ନା ଠିକ ସେ ମୋର ମନେ ପଡ଼ିଲାନି, ସେ ଆଇଆଇସିଙ୍କୁ ଅଧିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, ଏସପିଙ୍କୁ ସେଠୁ ବଦଳି କରିବା ସହିତ ଏସପିଙ୍କୁ ପୁଣି ପ୍ରୋବେସନକୁ ପଠାଯାଉ। କାହିଁକି ନା ପ୍ରତ୍ୟେକ ଏସପି ଚାକିରିରେ ଯୋଗ ଦେଲା ପରେ ଆଇପିଏସ୍ ଅଫିସର ଥାନାରୁ ପ୍ରୋବେସନ ନେଇକି ଆସନ୍ତି, ଯାହାକି ସେ ଅଭିଜ୍ଞ ନୁହନ୍ତି, ସୌମ୍ୟ ବାବୁ ଯାହା କହୁଥିଲେ, ଏବଂ ଏ ଘଟଣାଚକ୍ରକୁ ମଧ୍ୟ ଅନୁଧ୍ୟାନ କଲେ ତାହା ସ୍ପଷ୍ଟ ହେଉଛି। ଏଇଟା ଗୋଟିଏ କଥା, ସିବିଆଇ ତଦନ୍ତ ପରିସର କରାଯାଉ, ଏବଂ ଯୋଉ ଏସ୍ଆଇଟି ଗଠନ ହେଇଛି ସେ ଏସ୍ଆଇଟି କୁ ସମ୍ପୂର୍ଣ୍ଣ ରୂପେ ସେଠୁ ଅନ୍ତର କରାଯାଉ, ନହେଲେ ଏ କାର୍ଯ୍ୟାନୁଷ୍ଠାନ ଏ ଯୋଉ ପୁରାପୁରି ତଦନ୍ତ ପ୍ରକ୍ରିୟା କୌଣସି ପ୍ରକାର ହେବ ନାହିଁ। ଏବଂ ସେଇଭଳି ପିହୁ ସହିତ ଅନ୍ୟାନ୍ୟ ଯୋଉ କଥା ଉଠୁଛି, ସମସ୍ତଙ୍କୁ କିଭଳି ନ୍ୟାୟ ଦେବେ ଚିନ୍ତା କରନ୍ତୁ। ଏନ୍ସିବି ଯୋଉ ତଥ୍ୟ ଥୋଇଛନ୍ତି ଓଡ଼ିଶାରେ ଶିଶୁମାନଙ୍କର ସୁରକ୍ଷା ନେଇ, ତାହାକୁ ସରକାର ତର୍ଜମା କରନ୍ତୁ, ଏବଂ ବିରୋଧୀ ଏବଂ ଅର୍ଗସ୍ ଏ ଉଭୟକୁ ମୁଁ ଧନ୍ୟବାଦ ଦେବି। ଆପଣଙ୍କର ପରି ସହିତ ସାଥୀ ନିଶ୍ଚିତ ଭାବେ ରୁହନ୍ତୁ, ନ୍ୟାୟ ଏଇଟା ଗୋଟେ ବଡ଼ କଥା ହେବ, କିପରି ନ୍ୟାୟ ମିଳିବ ସେଥିରେ ଅର୍ଗସ୍ର ବଡ଼ ଭାଗ ରହିବ, ଏବଂ ଅର୍ଗସ୍ ସବୁବେଳେ ଆହୁରି ଅଧିକ ଚେଷ୍ଟା କରୁ ଯେପରିକି ପରୀକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ କାର୍ଯ୍ୟକୁ ବନ୍ଦ ନ କରୁ, ମୋର ଏଇଟା ନିବେଦନ ଆପଣଙ୍କୁ। ଧନ୍ୟବାଦ ଶ୍ରୀକ୍ତ ଅନନ୍ତ ମହାନ୍ତି। ଏ ପ୍ରସଙ୍ଗ ହେଉଛି ଗୋଟେ ମାଆକୁ ତା ଝିଅର ହତ୍ୟାକାରୀକୁ ଧରିବା ପାଇଁ ନ୍ୟାୟର ଲଢେଇ, ଏଠି ସୌମ୍ୟରଞ୍ଜନ ବାବୁଙ୍କ ନ୍ୟାୟର ଲଢେଇ, ଏଠି ନୟାଗଡ଼ବାସୀଙ୍କ ନ୍ୟାୟର ଲଢେଇ, ଆଉ ତାଙ୍କ ସହିତ ଅର୍ଗସ୍ ଅଛି, ଆଉ ଶେଷ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ଗୋଟେ ଲଜିକାଲ ଏଣ୍ଡ ହେଇନାହିଁ। ମୁଁ ପୁଣି ଥରେ କହିବି ଯେ ପିହୁ ଯାଜପୁର ବିଞ୍ଝାରପୁରର ସେଇ ମାଆର ନିବେଦନ, ଆଉ ଆସୁ ନୟାଗଡ଼ର ଜେଜେମା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, ତାପରେ ମୁଁ ସୌଦାମିନୀ ମ୍ୟାଡ଼ାମଙ୍କ ଶେଷ ରିଆକ୍ସନ ନେବି। ରବିବାର ଥିଲା ସେଦିନ 3:30-3:25 ଟାଇମ୍ର ମୁଁ ଘରେ କାମ କରୁଥିବା ଅବସ୍ଥାରେ ସିଏ ବାହାରକୁ ଗାଁ ଦାଣ୍ଡକୁ ଖେଳିବା ପାଇଁ ପଳାଇଥିଲା, ତୁଡ଼ି ପଳାଇଥିଲା। ତ ମୁଁ 10-15 ମିନିଟ୍ ଭିତରେ ଯାଇକି ଖୋଜାଖୋଜି କଲା ଭିତରେ ଟୋଟାଲ ହିଁ ପାଇଲିନି। ଗାଁ ଲୋକ ଖୋଜାଖୋଜି କଲେ ତଥାପି ଗଡ଼ିଆ ପୋଖରୀ ସବୁ ଖୋଜାଖୋଜି ହେଲା, କୌଣସି ଖୋଜ ଖବର ମିଳିଲାନି। ତଥାପି ଥାନାକୁ ବି ଯାଇଥିଲୁ, ଏଫଆଇଆର୍ ଦେଇକି ଆସିଥିଲୁ ସେଦିନ। ସେଦିନ କାଲି କହିଲେ କି ଆଉ ଦେଇକି ଯାଉ ଏଫଆଇଆର୍ଟା, ଆଉ କାଳେ କେନ୍ ଲୁଚେଇଥିବେ କ'ଣ କରିଥିବେ, ଦେଖିଲା ବେଳକୁ ତଥାପି କିଛି ବି ଖବର ମିଳିଲାନି। 14 ତାରିଖରେ ଗଲୁ, 14-10 ନା 14-8ର
14-8 ଗଲୁ। 14-8 ଯାଇକି ଏଫ୍ଆଇଆର୍ଟା ଗ୍ରହଣ କଲେ। ଗ୍ରହଣ କଲା ପରେ ଆସିଲେ ଇନ୍କ୍ୱାରୀ କରିବା ପାଇଁ। ଇନ୍କ୍ୱାରୀ କରିକି ଗଲେ ତାପରେ ଏପର୍ଯ୍ୟନ୍ତ। ସୌଦାମିନୀ ମ୍ୟାଡ଼ାମ୍, ଆପଣଙ୍କ ଶେଷ ରିଆକ୍ସନ୍ ନେବି। ଆପଣ ଲଢ଼େଇ କରୁଛନ୍ତି, ଏ ଲଢ଼େଇରେ ଓଡ଼ିଶାବାସୀ ଆପଣଙ୍କ ସହିତ ଅଛନ୍ତି, ଓଡ଼ିଶା ବାହାରୁ ବି ରିଆକ୍ସନ୍ ଆସୁଛି ଜଷ୍ଟିସ୍ ଫର୍ ପରି। ଆପଣଙ୍କ ମନୋବଳ ଦୃଢ଼ ହେଉଥିବ, ଆପଣ ଶେଷ ପର୍ଯ୍ୟନ୍ତ ଝିଅକୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇ ଜାରି ରଖିବେ। ସୌଦାମିନୀ ମ୍ୟାଡ଼ାମ୍। ଆଜ୍ଞା ଆଜ୍ଞା, ସମସ୍ତ ଓଡ଼ିଶାବାସୀକି ଆଜ୍ଞା ବହୁତ ବହୁତ ଧନ୍ୟବାଦ କି ମୋ ସାଥିରେ ଅଛନ୍ତି, ଆଉ ସବୁବେଳେ ପାଇଁ ରୁହନ୍ତୁ। ମୋ ଝିଅକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ମୋ ସାଥିରେ ସେମାନେ ରୁହନ୍ତୁ। ବାସ୍ ମୁଁ କହୁଛି, ନିରପେକ୍ଷ ଭାବେ ତଦନ୍ତ କରି ମୋ ଝିଅକୁ ନ୍ୟାୟ ଦିଆଯାଉ। ମୁଁ ସେ ପର୍ଯ୍ୟନ୍ତ ଲଢ଼ିକି ମୋ ଝିଅକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ହିଁ ମୁଁ ଲଢ଼ିକି ରହିଥିବି, ଲଢ଼ୁଛି ଆଉ ଆଗକୁ ବି ଲଢ଼ିବି। ମୁଁ ଏତିକି ଚାହୁଁଛି ଆଜ୍ଞା, CBI ତଦନ୍ତ ହଉ, ଆଉ ମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀଙ୍କୁ ବି ଏଇ ତଦନ୍ତ ପରିସରଭୁକ୍ତ ମନ୍ତ୍ରୀଙ୍କୁ କରନ୍ତୁ, SPଙ୍କୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ, ଆଉ ରିନା ରାଣୀଙ୍କ ଉପରେ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ କି ସେ ନିଜେ ବି କୁହନ୍ତୁ କି ତାଙ୍କ ଉପରେ କିଏ ତାଙ୍କୁ କିଏ କିଏ କହିଥିଲେ କି ଆମ ଉପରେ ଏମିତି ଅତ୍ୟାଚାର କରିବା ପାଇଁ କି ନ ଖୋଜିବା ପାଇଁ କିଏ କହିଥିଲେ ତାଙ୍କୁ, ସେଇଟା ପଚାରିକି କୁହନ୍ତୁ କି କାହା ନିର୍ଦ୍ଦେଶରେ ସେ ଏ କାମ କରିଛନ୍ତି। ଆଉ ମନ୍ତ୍ରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ, ଆଉ CBI ତଦନ୍ତ କରନ୍ତୁ, ନିରପେକ୍ଷ ଭାବେ ତଦନ୍ତ କରି ମୋ ଝିଅକୁ ନ୍ୟାୟ ଦିଅନ୍ତୁ। ସୌଦାମିନୀ ମ୍ୟାଡମ୍, ପରୀର ମା କହୁଛନ୍ତି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ନିରପେକ୍ଷ ତଦନ୍ତ ହେବନି। ପ୍ରତ୍ୟୁଷ ଦିବାକର ବି ତଦନ୍ତ ପରିସରକୁ ଆସନ୍ତୁ, ଘଟଣାର CBI ତଦନ୍ତ ହେଉ। କିନ୍ତୁ ବଡ଼ କଥା, ସେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଉଛନ୍ତି, କିନ୍ତୁ ମ୍ୟାଡମ୍, ରାଜ୍ୟବାସୀ ଆପଣଙ୍କୁ ସାଲ୍ୟୁଟ୍ କରୁଛି, ଆପଣଙ୍କୁ ସଲାମ କରୁଛି, ଅର୍ଗସ୍ୱୀ ଆପଣଙ୍କୁ ଧନ୍ୟବାଦ ଦେଉଛି, ଏଇଥିପାଇଁ ସଲାମ କରୁଛି, ଏଇଥିପାଇଁ ଯେ ଆପଣ ହାରିନାହାନ୍ତି। ଆପଣଙ୍କ ଏଗେନଷ୍ଟରେ ଗୋଟେ ସିଷ୍ଟମ୍ ଅଛି, ଆପଣଙ୍କ ଏଗେନଷ୍ଟରେ ପାୱାରଫୁଲ୍ ମନ୍ତ୍ରୀ ଅଛନ୍ତି, ସରକାର ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ପୁଲିସ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଆପଣ ହାରିନାହାନ୍ତି। ଆପଣ ଝିଅର ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ଆଉ ମୁଁ ଏ ପ୍ରତିଶ୍ରୁତି ଦେଉଛି, ଅର୍ଗସ୍ ଏ ପ୍ରତିଶ୍ରୁତି ଦେଉଛି ଯେ ଆମେ ଆପଣଙ୍କ ଲଢ଼େଇରେ ରହିଛୁ, ଅର୍ଗସ୍ର ଏ ପ୍ରତିଶ୍ରୁତି, ଆପଣଙ୍କ ଲଢ଼େଇରେ ଆମେ ଶେଷ ପର୍ଯ୍ୟନ୍ତ ରହିବୁ ଯେପର୍ଯ୍ୟନ୍ତ ପରୀକୁ ନା ମିଳିନାହିଁ। ରାଜ୍ୟବାସୀ ବି ଆପଣଙ୍କ ସହିତ ରହିଛନ୍ତି, ଏ ପ୍ରତିଶ୍ରୁତି ବାରମ୍ବାର ସୋସିଆଲ ମିଡ଼ିଆରେ ଦେଉଛନ୍ତି ଯେ ଜଷ୍ଟିସ୍ ଫର୍ ପରୀ। ବହୁତ ବହୁତ ଧନ୍ୟବାଦ ସୌଦାମିନୀ ମ୍ୟାଡ଼ାମ୍, ଆମେ ଆପଣଙ୍କ ସହିତ ରହିଛୁ, ଆପଣଙ୍କ ଏତେ ବହୁମୂଲ୍ୟ ଟାଇମ୍ ନେଇଥିବାରୁ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଯେଉଁ ପଏଣ୍ଟ କହିଲେ କମ୍ ସେ କମ୍ ରାଜ୍ୟ ସରକାରଙ୍କ କାନରେ ପଡ଼ୁ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ କାନରେ ଏ କଥା ପଡ଼ୁ ଯେ ମନ୍ତ୍ରୀ ଅରୁଣ ସାହୁ ଆଉ ପ୍ରତ୍ୟୁଷ ଦିବାକର କେବେ ତଦନ୍ତ ପରିସର ହେବେ, ଏକଥା କହିବେ କି ଅରୁଣ ବୋଥ୍ରା। ବିଗ୍ ବ୍ରେକିଂ କୁ ଏଇଠି ରଖୁଛି, ନମସ୍କାର।